ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ପରମ ସୌଭାଗ୍ୟ, ଆମ ଗହଣରେ ଜଣେ ମହାନ ବିଦ୍ୱାନ ଅଛନ୍ତି, ଆଉ ସିଏ ଆମ କୋରାପୁଟ ମାଟିର ଦାୟାଦ। ଆସନ୍ତୁ ତାଙ୍କ ସହ ପରିଚୟ ହେବା। ତେବେ ପରିଚୟ ପୂର୍ବରୁ ମୁଁ ଗୋଟେ କଥା କହି ରଖେ, ଉଚ୍ଚ ଶିକ୍ଷା ସମସ୍ତଙ୍କ ଭାଗ୍ୟରେ ନଥାଏ, ଆଉ କୌଣସି କାରଣବଶତଃ କମ୍ ବୟସରୁ ବହୁତ ଗୁଡ଼ିଏ ଲୋକ ନିଜର କର୍ମସଂସ୍ଥାନ ଆଦରି ନେଇଥାନ୍ତି। କିନ୍ତୁ ଏହି ଅଭାବ ଅସୁବିଧା ପରିପୂରଣ ପାଇଁ ଆମ ଭାରତ ସରକାର ଗୋଟିଏ ଯୋଜନା କରିଛନ୍ତି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପେନ ୟୁନିଭର୍ସିଟି ବା ଇଗ୍ନୋ। ଆଉ ସେଇ ଇଗ୍ନୋରେ ଆମେ ନିଜର କ୍ୟାରିୟର କିଭଳି ଗଠନ କରିପାରିବା, ସେଇ ସଂକ୍ରାନ୍ତରେ ଆଜିର ଆଲୋଚନା। ଆମ ଗହଣରେ ଅଛନ୍ତି କୋରାପୁଟ ଇଗ୍ନୋ ରିଜିଓନାଲ ସେଣ୍ଟରର ଆସିଷ୍ଟାଣ୍ଟ ରିଜିଓନାଲ ଡାଇରେକ୍ଟର। ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ଜାଣିବା ଇଗ୍ନୋରେ କଣ ସବୁ ସ୍କୋପ ରହିଛି। ମ୍ୟାଡମ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜ ସବୁ ପରିଚୟ ଦେବେ। ଆଚ୍ଛା, ମୁଁ ଡକ୍ଟର ଲତିକା କୁମାରୀ ମିଶ୍ର, ଇଗ୍ନୋ ରିଜିନାଲ ସେଣ୍ଟର କୋରାପୁଟରେ ଆସିଷ୍ଟାଣ୍ଟ ରିଜିନାଲ ଡାଇରେକ୍ଟର ରୂପେ କାମ କରେ। ମ୍ୟାଡମ, ଇଗ୍ନୋ ଯାହା ରହିଛି, ଇଗ୍ନୋ ବିଷୟରେ ଆମର ଲର୍ଣ୍ଣର୍ସ ଯୋଉମାନେ ଦର୍ଶକ ଅଛନ୍ତି, ମ୍ୟାଡମ ଇଗ୍ନୋ ବିଷୟରେ କିଛି ଜଣ ଜାଣିଛନ୍ତି ଆଉ କିଛି ଜଣ ପ୍ରଥମ କରି ଶୁଣୁଛନ୍ତି, ତେବେ ସେମାନଙ୍କୁ କଣ କହିବେ, ଇଗ୍ନୋ କଣ, ଆର ଡେଫିନେସନ କଣ, ଇଗ୍ନୋ କଣ ସବୁ କାର୍ଯ୍ୟ କରେ, ସେ ବିଷୟରେ କିଛି କହିବେ ମ୍ୟାଡମ? ନିଶ୍ଚିତ ରୂପେ ଧନ୍ୟବାଦ ପ୍ରଥମେ ଆପଣଙ୍କୁ, କାରଣ ଏହି ଅଞ୍ଚଳର ଲୋକଙ୍କ ପାଇଁ ଏଇଭଳି ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଆପଣ ଆରେଞ୍ଜ କରିଛନ୍ତି। ତେବେ ଇଗ୍ନୋ ନିଶ୍ଚିତ ରୂପେ, ଯେହେତୁ ସର୍ବଭାରତୀୟ ସ୍ତରରେ ଇଗ୍ନୋର ଏକ୍ଜିଷ୍ଟେନ୍ସ ରହିଛି, ସମସ୍ତ ଜାଗାରେ ଭାରତର ପ୍ରତ୍ୟେକ କୋଣରେ ଅନୁଗଣୀ ଇଗ୍ନୋର ଅଧ୍ୟୟନ କେନ୍ଦ୍ର, ଇଗ୍ନୋର ଆଞ୍ଚଳିକ କେନ୍ଦ୍ର ମଧ୍ୟ ପ୍ରତ୍ୟେକ ରାଜ୍ୟରେ ରହିଛି। ଇଗ୍ନୋ ହେଉଛି ଗୋଟିଏ ନ୍ୟାସନାଲ ୟୁନିଭର୍ସିଟି, ଜାତୀୟ ସ୍ତରର ୟୁନିଭର୍ସିଟି, ଆଉ ଏହା ଭାରତ ସରକାରଙ୍କର ଆକ୍ଟ ଅଫ୍ ପାର୍ଲାମେଣ୍ଟ ଇନ୍ 1985, ଯୋଉଟାରେ 85ରେ ଆମର ପାର୍ଲାମେଣ୍ଟରେ ଗୃହୀତ ହେବା ପରେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପେନ୍ ୟୁନିଭର୍ସିଟି ଖୋଲାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯୋଉମାନେ ବିଭିନ୍ନ କାରଣବଶତଃ ସେମାନଙ୍କର ଉଚ୍ଚ ଶିକ୍ଷାକୁ ଆଗକୁ ନେଇପାରୁନାହାନ୍ତି, ସେମାନେ ନିଜ କାର୍ଯ୍ୟ ସହ, ଯୋଉମାନେ ଘରେ ବି ରୁହନ୍ତି, ଯେମିତି ଆମେ କହିବା ଯୋଉ ହାଉସ୍ ୱାଇଫ୍ ହୁଅନ୍ତୁ, ବା ଯୋଉମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ବିଭିନ୍ନ ଯୋଉମାନେ ଏମ୍ପ୍ଲୟିଜ୍ ରହିଛନ୍ତି, ସମସ୍ତଙ୍କର ଯେମିତି ଉଚ୍ଚ ଶିକ୍ଷା ଅଧାରୁ ନ ଅଟକି ଯାଉ, ସେ ଉଦ୍ଦେଶ୍ୟରେ ଇଗ୍ନୋ ଖୋଲାଯାଇଥିଲା। କିନ୍ତୁ ବର୍ତ୍ତମାନ ଆରମ୍ଭ ବେଳେ ଇଗ୍ନୋରେ ଯେମିତି ମାତ୍ର 2ଟି କାର୍ଯ୍ୟକ୍ରମକୁ ନେଇକି ଇଗ୍ନୋ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆଜି ଦିନରେ ଇଗ୍ନୋରେ 250ଟି କାର୍ଯ୍ୟକ୍ରମ ଏଥିରେ ରହିଛି। ବେଚଲର୍ସ ଡିଗ୍ରୀ ଠୁ ଆରମ୍ଭ କରିକି ମାଷ୍ଟର ଡିଗ୍ରୀ, ଡିପ୍ଲୋମା, ପିଜି ଡିପ୍ଲୋମା ସାର୍ଟିଫିକେଟ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯାହା ଆପଣ କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ବିଶ୍ୱ ସ୍ତରରେ ଆପଣ ଏମିତି ଗୋଟିଏ କୌଣସି ୟୁନିଭର୍ସିଟି ପାଇବେ ନାହିଁ ଯେ ଯେଉଁଥିରେ ଏତେ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଉ ସେଇ ଉଦ୍ଦେଶ୍ୟରେ ବିଶ୍ୱ ସ୍ତରରେ ଇଗ୍ନୋକୁ ବିଭିନ୍ନ ପ୍ରକାରର ପୁରସ୍କାର ମଧ୍ୟ ମିଳିଛି, ଏଇଥିପାଇଁ ଯେ ଗୋଟେ ସର୍ବବୃହତ, ପୃଥିବୀର ସର୍ବବୃହତ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ରୂପେ ବିଭିନ୍ନ ପ୍ରକାରର ପୁରସ୍କାର ମଧ୍ୟ ଇଗ୍ନୋ ପ୍ରାପ୍ତ କରିଛି। ତେବେ ଗୋଟିଏ କଥା ମୁଁ ସମସ୍ତଙ୍କୁ କହି ରଖେ, ଆମେ ଯେତେବେଳେ ଯେକୌଣସି ବିଶ୍ୱବିଦ୍ୟାଳୟରେ ବା ଯେକୌଣସି ମହାବିଦ୍ୟାଳୟରେ ଆମେ ପାଠ ପଢିବାକୁ ଯାଉ, ପ୍ରଥମେ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ କଥା ପ୍ରତି ସବୁବେଳେ ନଜର ଦେବାକୁ ପଡେ, ତାହା ହେଉଛି ଯେ ଯୋଉଠୁ ଆମେ ଡିଗ୍ରୀ ହାସଲ କରିବା ସେ ୟୁନିଭର୍ସିଟିର ଠିକ ଭାବରେ ମାନ୍ୟତା ଅଛି କି ନାହିଁ, ସେ କଥା ଆମ ସମସ୍ତଙ୍କୁ ଭଲ ଭାବରେ ଦେଖିକି ତାପରେ ଯାଇକି ଆମର ଉଚ୍ଚଶିକ୍ଷା ସେ ବିଶ୍ୱବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ଆମକୁ କଣ୍ଟିନ୍ୟୁ କରିବା ଉଚିତ। ବେଳେବେଳେ ଆମର ମୁଖ୍ୟତଃ ଆମର ଏଇ ଅଞ୍ଚଳରେ, ଏଇ କୋରାପୁଟ ବା କେବିକେ ଅଞ୍ଚଳରେ ବହୁତ ଶିକ୍ଷାର୍ଥୀ ଏଇ ପ୍ରକାର ପ୍ରୋବ୍ଲେମ ଫେସ୍ କରନ୍ତି, କାରଣ ଏମିତି ବି ରହିଛି କିଛି ଉଦାହରଣ ଯେ ବିଭିନ୍ନ କର୍ମ କ୍ଷେତ୍ରରେ ରହିକି ମଧ୍ୟ ବେଳେବେଳେ ତାଙ୍କ ଡିଗ୍ରୀର ମାନ୍ୟତା ନଥିବା ଯୋଗୁଁ ସେମାନେ ସେ ତାଙ୍କର ଚାକିରି ମଧ୍ୟ ହରେଇକି ବସିଛନ୍ତି। ତ ସେଇଥିପାଇଁ ଏଇ ସମସ୍ତଙ୍କ ମନରେ ଯେହେତୁ ଜ୍ଞାନର ଅଭାବ ଥାଏ ଏଇ ସମ୍ପର୍କରେ, ତେଣୁ ସମସ୍ତଙ୍କ ମନରେ ଇଗ୍ନୋରେ ମଧ୍ୟ ଜଏନ୍ କରିବା ସମୟରେ ସେ ସନ୍ଦେହ ଥାଏ ଯେ ଆମେ ଯୋଉ ଡିଗ୍ରୀ ନବା ଏଠୁ ତାର ମାନ୍ୟତା ରହିଛି କି ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ ଏଠି କହି ରଖେ, ଇଗ୍ନୋକୁ ଯେହେତୁ ଭାରତ ସରକାରଙ୍କର ମାନ୍ୟତା ପ୍ରାପ୍ତ ରହିଛି, ତେଣୁ ଇଗ୍ନୋରୁ ଆପଣ ଯେକୌଣସି ଡିଗ୍ରୀ ନେବେ, କୌଣସି ସ୍ତରରେ କେହି ମଧ୍ୟ ଆପଣଙ୍କୁ ବାଧା ଚେବେ ଦେବେ ନାହିଁ, ବା ଆପଣଙ୍କର ଅବଜେକ୍ସନ୍ କୋଉଠି ବି ରହିବନି, କର୍ମକ୍ଷେତ୍ରରେ ହଉ ବା ଉଚ୍ଚଶିକ୍ଷା କ୍ଷେତ୍ରରେ ହଉ, ବେଚଲର୍ସ ଡିଗ୍ରୀ ଠୁ ଆରମ୍ଭ କରିକି ମାଷ୍ଟର ଡିଗ୍ରୀ, ଡିପ୍ଲୋମା, ପିଜି ଡିପ୍ଲୋମା, ପ୍ରତ୍ୟେକ ଡିଗ୍ରୀ ଇଗ୍ନୋର UGC ର ମାନ୍ୟତା ରହିଛି। କେବଳ UGC ନୁହଁ, ଯେମିତି ଆମର କିଛି ପ୍ରଫେସନାଲ ଡିଗ୍ରୀ ରହିଛି, BEd ପ୍ରୋଗ୍ରାମ ହଉ ବା MBA ପ୍ରୋଗ୍ରାମ ହଉ,
बीएड प्रोग्राम पर अमर सर्वभारतीय स्तर रे मान्यता प्रदान करी संस्था होचंती अमर एनसीटी नेशनल काउंसिल फॉर टीचर एजुकेशन ठीक सेमदी एमबीए पई एआईसीटी तो इग्नोरो एमबीए पई एआईसीटी रो अप्रूवल रही छि आउ बीएड पई एनसीटी रो अप्रूवल रही छि तेनु इग्नोरे जे कोनोसी डिग्री आपण प्राप्त करंतु ता निश्चित रूपे आपण गनक करियर रे आपण व्यवहार करि परिबे कोनोसी प्रकार ऑब्जेक्शन केबे रहिबो नाही आउ सेमिति बि किछि पुरुणा अमर दृष्टांत रही छि बेले बेले किसी संस्था इग्नो जेहेतु डिस्टेंस माध्यम रे छात्र छात्री शिक्षा ग्रहण करती कौन क्षेत्र में धरी नि आम जमी चाकरी क्षेत्र में बेले बेले मागंती जे डिस्टेंस माध्यम रे कले आपण मान एटा उपयुक्त हम ना आपण मान को आम सुजोग देवु ना सेमती किसी दृष्टांत आसी आमको जहाँ भी आसी आम आमर जो मैंने उच्च अथॉरिटी रही नजर को मध्य आनीचु आ तार उदाहरण रही ସେମାନଙ୍କର ଯୋଉ ଯୋଉ ଜାଗାରେ ଅବଜେକ୍ସନ୍ ରହିଥିଲା ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ଆମର ଦିଲ୍ଲୀ ସ୍ତରରେ ଯୋଉ ଉଚ୍ଚ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କଠୁ ଠିକ ଭାବରେ ଲେଟର ଆସିକି ତାଙ୍କ ପାଖରେ ପହଞ୍ଚି ଆଉ ସେମାନେ ସେମାନଙ୍କର ସୁବିଧା ସୁଯୋଗ ମଧ୍ୟ ପାଇଛନ୍ତି ସେ କୋର୍ଟ କ୍ଷେତ୍ରରେ ହଉ ବା ଯେମିତି ଆମର ଏଇଠି ନାଲକୋ ବା ଏଚ୍ଏଲ୍ ରହିଛି ସେମିତି ଯେକୌଣସି ଜାଗାରେ କୌଣସି ପ୍ରକାର ଅବଜେକ୍ସନ୍ ରହିବନି ଆପଣଙ୍କୁ କେରିୟରକୁ ଆଗକୁ ନେବାରେ ମୁଖ୍ୟତଃ ଇଗ୍ନୋର ଡିଗ୍ରୀକୁ ନେଇକି ତେଣୁ ସମସ୍ତଙ୍କ ମନରେ ଏଇ ଗୋଟିଏ ଜିନିଷ ଯେମିତି କ୍ଲିଅର ରହିବା ଦରକାର ବହୁତ ସୁନ୍ଦର କଥା ମ୍ୟାଡମ୍ ତେବେ ମ୍ୟାଡମ୍ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଇଗ୍ନୋରେ କଣ ସବୁ କୋର୍ସ ରହିଛି ମ୍ୟାଡମ୍ ଓକେ ଇଗ୍ନୋର ଯାହା କୋର୍ସ ରହିଛି ଗୋଟେ କଥା ମୁଁ କହି ରଖେ ଯେ ଇଗ୍ନୋ କୋର୍ସକୁ ଆମେ ଯିବା ପୂର୍ବରୁ କାହିଁକି ଆମେ ଇଗ୍ନୋକୁ ଚୟନ କରିବା ସେଥିରେ ଦୁଇ ତିନିଟା କଥା ମୁଁ କହିଦିଏ ଯେମିତି ଇଗ୍ନୋରେ ଆମେ ଏଇଥିପାଇଁ ଯେଉଁମାନେ ଘରେ ରହୁଛନ୍ତି ବା ଯେଉଁମାନେ କର୍ମକ୍ଷେତ୍ରରେ ରହୁଛନ୍ତି ସେମାନଙ୍କୁ ରେଗୁଲାର ଆସିକି କ୍ଲାସ୍ ଆଟେଣ୍ଡ କରିବା ଆବଶ୍ୟକ ନାହିଁ ଯେମିତି ଆମର ଫେସ୍ ଟୁ ଫେସ୍ ମୋଡ଼ରେ ଛାତ୍ରଛାତ୍ରୀଙ୍କୁ ଆସିବାକୁ ପଡ଼େ ଠିକ୍ ସେମିତି ଆପଣମାନଙ୍କର ପରୀକ୍ଷା ଆପଣମାନେ ଯେଉଁମାନେ କୋରାପୁଟରେ ରହୁଛନ୍ତି ଧରି ନିଅନ୍ତୁ କିଛି ସମୟରେ ସେମାନେ ଭୁବନେଶ୍ୱରରେ ରହିଲେ ବା ଦିଲ୍ଲୀ ଯାଇଛନ୍ତି ବା ଭାରତର ପ୍ରତ୍ୟେକ କୋଣ ଅନୁକୋଣ ଯୋଉ ଜାଗାରେ ରହିଲେ ମଧ୍ୟ ସେମାନେ ଯେକୌଣସି ସ୍ଥାନରେ ଯଦିଓ କୋରାପୁଟର ରିଜନାଲ୍ ସେଣ୍ଟର ଅଣ୍ଡରରେ ସେମାନେ ପାଠ ପଢୁଥିଲେ ମଧ୍ୟ ଯେକୌଣସି ଜାଗାରେ ଯାଇକି ସେମାନେ ତାଙ୍କ ପାଠ ସେଠି କରିପାରିବେ କଣ୍ଟିନ୍ୟୁ କରିପାରିବେ ସେମାନେ ପରୀକ୍ଷା ମଧ୍ୟ ଦେଇପାରିବେ ତା ସହ ଇଗ୍ନୋରେ ଯାହା ବି ଆପଣମାନେ ଡିଗ୍ରୀ ନେବା ପରେ ଧରିନିଅନ୍ତୁ ମୁଁ କୋରାପୁଟରେ ଆଡମିସନ୍ କରିଛି ମତେ ମଝିରେ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତରଣ ହେବାକୁ ପଡୁଛି ତ ସେତେବେଳେ ମଧ୍ୟ ଯେହେତୁ ଇଗ୍ନୋ ଗୋଟିଏ ନ୍ୟାସନାଲ୍ ୟୁନିଭର୍ସିଟି ସେ ସମୟରେ ମଧ୍ୟ ଆପଣ ଯେକୌଣସି ଜାଗାକୁ ଚାହିଁବେ ସେଇ ଜାଗାକୁ ଯାଇକି ଆପଣଙ୍କର ପାଠ କଣ୍ଟିନ୍ୟୁ କରିପାରିବେ ତ ଏମିତି କିଛି ବିଶେଷ ସୁବିଧା ରହିଛି କେବଳ ସେତିକି ନୁହଁ ଆପଣ ଯୋଉ ଆଡମିସନ୍ ପାଇଁ ଯାହା ଫିସ୍ ଦିଅନ୍ତି ଧରିନିଅନ୍ତୁ ବ୍ୟାଚଲର୍ସ ଡିଗ୍ରୀ ବା ମାଷ୍ଟର ଡିଗ୍ରୀ ଯେତିକି କେତେବେଳେ କୋଉଠି ଆପଣଙ୍କୁ 4,000 ଦେବାକୁ ପଡୁଛି କୋଉଠି 7,000 ଦେବାକୁ ପଡୁଛି ଆଡମିସନ୍ ଫି ତା ଭିତରେ ଆପଣମାନଙ୍କ ପାଖରେ ବହି ଆସିକି ପହଞ୍ଚେ ତେଣୁ ଏଇସବୁ କିଛି ସ୍ୱତନ୍ତ୍ର ସୁବିଧା ରହିଛି ତେଣୁ ଛାତ୍ରଛାତ୍ରୀ ସାଧାରଣତଃ ଇଗ୍ନୋକୁ ଚୟନ କରିଥାନ୍ତି ତାଙ୍କ ଉଚ୍ଚ ଶିକ୍ଷା ନିମନ୍ତେ ତେବେ ମୁଖ୍ୟତଃ ଆମର କଣ କଣ କାର୍ଯ୍ୟକ୍ରମ ରହିଛି ସାର୍ଟିଫିକେଟ୍ ପିଜି ସାର୍ଟିଫିକେଟ୍ ଡିପ୍ଲୋମା ପିଜି ଡିପ୍ଲୋମା ବ୍ୟାଚଲର୍ସ ଡିଗ୍ରୀ ମାଷ୍ଟର ଡିଗ୍ରୀ ରିସର୍ଚ୍ଚ ଡିଗ୍ରୀ ତ ଏହିପରି ଭାବରେ ଏହି ସବୁ କାର୍ଯ୍ୟକ୍ରମ ରହିଛି ତେବେ ସାର୍ଟିଫିକେଟ୍ ମୁଖ୍ୟତଃ ଆମର ଏଇ ଅଞ୍ଚଳରେ ଇଗ୍ନୋର କଣ କଣ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ରହିଛି ଯେମିତି ଗୋଟେ ଏନ୍ଭାରମେଣ୍ଟାଲ ଷ୍ଟଡିଜ୍ ପିସ୍ ଷ୍ଟଡିଜ୍ ଆଣ୍ଡ କନ୍ଫ୍ଲିକ୍ଟ ମ୍ୟାନେଜମେଣ୍ଟ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ନ୍ୟୁଟ୍ରିସନ୍ ଆଣ୍ଡ ଚାଇଲ୍ଡ କେୟାର ରୁରାଲ୍ ଡେଭଲପମେଣ୍ଟ ସାର୍ଟିଫିକେଟ୍ ଇନ୍ ଜେଣ୍ଡର ଏଗ୍ରିକଲଚର୍ ଆଣ୍ଡ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସାର୍ଟିଫିକେଟ୍ ଇନ୍ ଏନ୍ଜିଓ ମ୍ୟାନେଜମେଣ୍ଟ ହ୍ୟୁମାନ୍ ରାଇଟ୍ସ ଫଙ୍କସନାଲ୍ ଇଂଲିଶ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ତ ଏଇଭଳି ଭାବରେ ଇଏ ଗଲା ମାନେ ବିଭିନ୍ନ ଇଗ୍ନୋରେ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ ସେତେବେଳେ ବିଭିନ୍ନ ସ୍ତରର ବିଭିନ୍ନ କର୍ମକ୍ଷେତ୍ରର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ଆବଶ୍ୟକତାଠୁ ଆରମ୍ଭ କରିକି ଯେଉଁମାନେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହଉ ବା ଗ୍ରାମାଞ୍ଚଳ ହଉ ସେଇ ଅଞ୍ଚଳର ଯୋଉ ୟୁଥ୍ ରହିଛନ୍ତି ସେମାନଙ୍କର ଆବଶ୍ୟକତା ଭିତ୍ତି କରିକି ବିଭିନ୍ନ ବୃତ୍ତିକୁ ଭିତ୍ତି କରିକି ଇଗ୍ନୋରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ ଯେମିତି ଆମେ କହିପାରିବା ଯେ ଯେଉଁମାନେ ଟିଚର୍ସ ରହୁଛନ୍ତି ସେମାନଙ୍କ ପାଇଁ ସାର୍ଟିଫିକେଟ୍ ଇନ୍ ଟିଚିଂ ଇଂଲିଶ ସାର୍ଟିଫିକେଟ୍ ଇନ୍ ଟିଚିଂ ମ୍ୟାଥମେଟିକ୍ସ ସାର୍ଟିଫିକେଟ୍ ଇନ୍ ଗାଇଡେନ୍ସ ତ ସାର୍ଟିଫିକେଟ୍ କାର୍ଯ୍ୟକ୍ରମରେ ଯେମିତି ସାର୍ଟିଫିକେଟ୍ ଇନ୍ ଭାଲ୍ୟୁ ଷ୍ଟଡିଜ୍ ସାର୍ଟିଫିକେଟ୍ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ରହିଛି ଠିକ୍ ସେମିତି ଯେଉଁମାନେ ପୋଲିସ ପର୍ସନାଲ ସେମାନଙ୍କ ପାଇଁ ସାର୍ଟିଫିକେଟ୍ ଇନ୍ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ସାର୍ଟିଫିକେଟ୍ ଇନ୍ ହ୍ୟୁମାନ୍ ରାଇଟ୍ସ ତା ସହ ବିଭିନ୍ନ ପ୍ରକାର ଲ ରିଲେଟେଡ୍ ପ୍ରୋଗ୍ରାମ୍ସ ମଧ୍ୟ ରହିଛି ତ ବିଭିନ୍ନ ବୃତ୍ତିଗତ ଭିତ୍ତିକ କାର୍ଯ୍ୟକ୍ରମ ତା ସହ ଯେଉଁମାନେ ଆମର କହିବାକୁ ଗଲେ ଷ୍ଟେକ୍ ହୋଲ୍ଡର ତ ସେମାନଙ୍କର ଆବଶ୍ୟକତାକୁ ଭିତ୍ତି କରି
ଇଗ୍ନୋରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ପ୍ରସ୍ତୁତ କରାଯାଇକି ରଖାଯାଇଛି। ଯେମିତି ଆମେ କହିବା ସାର୍ଟିଫିକେଟରେ ସେମିତି ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି, ଆଜି ଦିନରେ ଆମେ ଆଇଟି ସେକ୍ଟରକୁ ଛାଡ଼ିଦେଲେ ଯେମିତି ଆମର ଅସ୍ତିତ୍ୱ ଆଉ କିଛି ନାହିଁ। ମୁଖ୍ୟତଃ ଯଦି ଆମେ କହିବା ଯେ କୋଭିଡ ପରେ ଆମେ ସମସ୍ତେ ଆଇଟି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହେଇସାରିଲେଣି, ତେଣୁ ଆଇଟି କ୍ଷେତ୍ରରେ ମଧ୍ୟ ଆମର ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ଠୁ ଆରମ୍ଭ କରିକି ମାଷ୍ଟର ଡିଗ୍ରୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ରହିଛି। ଠିକ୍ ସେମିତି ଟ୍ରାଇବାଲ୍ ଷ୍ଟଡିଜ୍, ଆମର ଏହି ଅଞ୍ଚଳରେ ବହୁତ ଛାତ୍ରଛାତ୍ରୀ ରହିଛନ୍ତି, ବହୁତ ପ୍ରକାର ପ୍ରୋଜେକ୍ଟ ମଧ୍ୟ ଆସେ, ଯେଉଁମାନଙ୍କର ଟ୍ରାଇବାଲ୍ ଷ୍ଟଡିଜ୍ ଉପରେ କିଛି ଏକ୍ସପିରିଏନ୍ସ ଥାଏ ସେମାନଙ୍କୁ ସେଠାରେ ସୁଯୋଗ ମିଳିଥାଏ, ତେଣୁ ସାର୍ଟିଫିକେଟ୍ ଇନ୍ ଟ୍ରାଇବାଲ୍ ଷ୍ଟଡିଜ୍। ତା ସହ ଆଉ ଗୋଟେ ସବୁଠୁ ବଡ଼ କଥା, ବର୍ତ୍ତମାନ ଇଗ୍ନୋରେ ବିଭିନ୍ନ ପ୍ରକାରର ଆମର ବିଭିନ୍ନ ଆମ୍ବେସି ଦିଲ୍ଲୀ ଲେବେଲ୍ର ବିଭିନ୍ନ ଆମ୍ବେସି ମାନଙ୍କ ସହ କନସଲଟେସନରେ କୋଲାବୋରେସନରେ ବିଭିନ୍ନ ଲାଙ୍ଗୁଏଜରେ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ପ୍ରଦାନ କରାଯାଉଛି। ଯେମିତି ଆମେ କହିବା ରଷିଆନ୍ ଲାଙ୍ଗୁଏଜ ହଉ ବା କୋରିଆନ୍ ଲାଙ୍ଗୁଏଜ, ଜାପାନିଜ୍ ଲାଙ୍ଗୁଏଜ, ଜର୍ମାନ୍ ଲାଙ୍ଗୁଏଜ, ଏମିତି ବିଭିନ୍ନ ଲାଙ୍ଗୁଏଜ, ଆଉ ଯାହା ଶିକ୍ଷାର୍ଥୀ ଆମର ଏଇ କୋରାପୁଟ ରିଜନାଲ୍ ସେଣ୍ଟରରେ ରହିକି ମଧ୍ୟ ଦିଲ୍ଲୀରୁ ସେମାନଙ୍କୁ ଅନଲାଇନ୍ରେ ସପୋର୍ଟ ପ୍ରଦାନ କରାଯାଏ, ଆଉ ସେମାନେ ଏଇଠି ରହିକି ବିଭିନ୍ନ ପ୍ରକାରର ଲାଙ୍ଗୁଏଜରେ ସାର୍ଟିଫିକେଟ୍ ସେମାନେ ହାସଲ କରିପାରିବେ। ତା ସହ ଯେମିତି ସୋସିଆଲ ୱାର୍କ ଆଣ୍ଡ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଉପରେ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ରହିଛି, ଏଚ୍ଆଇଭି ଆଣ୍ଡ ଫ୍ୟାମିଲି ଏଜୁକେସନ ଉପରେ, ଏବଂ ସାର୍ଟିଫିକେଟ୍ ଗୋଟେ ଆମର ଯେମିତି ମୋବାଇଲ୍ ଆପ୍ଲିକେସନ୍ ଡେଭଲପମେଣ୍ଟ ଆଜି ଦିନର ଯୋଉଟାକି ଡିମାଣ୍ଡ ବହୁତ ରହୁଛି, ତ ଏମିତି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଇଗଲା ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ରହିଛି। ଆଉ ଯୋଉଟା ମୁଁ କହୁଥିଲି ବିଭିନ୍ନ ଲାଙ୍ଗୁଏଜ୍ କଥା, ଆମେ ଲାଙ୍ଗୁଏଜ୍ କଥା ଯଦି ଦେଖିବା ଫ୍ରାଞ୍ଚ ଲାଙ୍ଗୁଏଜ, କୋରିଆନ୍, ଆରବିକ୍, ପର୍ସିଆନ୍, ରଷିଆନ୍, ଉର୍ଦ୍ଦୁ, ସ୍ପ୍ୟାନିଶ୍, ଜର୍ମାନ୍, ଏତିକି ଲାଙ୍ଗୁଏଜ୍ କାର୍ଯ୍ୟକ୍ରମ ଆମର ଏହି କୋରାପୁଟ ଆଞ୍ଚଳିକ କେନ୍ଦ୍ରରେ ଉପଲବ୍ଧ ରହିଛି। ତାପରେ ଆମର ଯଦି ଆମେ ଦେଖିବା ଡିପ୍ଲୋମା କାର୍ଯ୍ୟକ୍ରମ, ତେବେ ଗୋଟିଏ କଥା, ସାର୍ଟିଫିକେଟ୍ କାର୍ଯ୍ୟକ୍ରମରେ ଆମେ ନାମ ଲେଖେଇଲେ ଆମକୁ 6 ମାସ ଅବଧି ହେଉଛି, 6 ମାସ ଆଉ ମିନିମମ ଯୋଉଟା ଆମେ ଅନ୍ୟୁନ 6 ମାସ ଭିତରେ ଆମକୁ ଏହି କାର୍ଯ୍ୟକ୍ରମ ନାମ ଲେଖାଇକି ପରୀକ୍ଷା ଦେଇକି ପାସ୍ ହେବେ। ଯଦି କୌଣସି କାରଣବଶତଃ ଆପଣ 6 ମାସ ଭିତରେ ପରୀକ୍ଷା ଦେଇପାରୁନାହାନ୍ତି, ତ ଆପଣଙ୍କୁ ମ୍ୟାକ୍ସିମମ୍ ଆମର ଯୋଉଟା ଡ୍ୟୁରେସନ୍ ରହୁଛି 2 ବର୍ଷ, 2 ବର୍ଷ ଭିତରେ ଆପଣ କାର୍ଯ୍ୟକ୍ରମକୁ ସାରିବାକୁ ପଡିବ। ତାପରେ ରହିଲା ଆମର ଡିପ୍ଲୋମା ପ୍ରୋଗ୍ରାମ୍ସ, ଡିପ୍ଲୋମା ମଧ୍ୟ ବିଭିନ୍ନ କ୍ଷେତ୍ରରେ ଡିପ୍ଲୋମା ରହିଛି, ଯେମିତି ଡିପ୍ଲୋମା ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ ଏଜୁକେସନ୍ DNHE, ତାର ସର୍ଟ ଫର୍ମ ଯେମିତି, ଡିପ୍ଲୋମା ଇନ୍ HIV ଫ୍ୟାମିଲି ଏଜୁକେସନ୍, ଡିପ୍ଲୋମା ଇନ୍ ମଡର୍ନ ଅଫିସ୍ ପ୍ରାକ୍ଟିସ୍, ଡିପ୍ଲୋମା ଇନ୍ ଭାଲ୍ୟୁ ଏଜୁକେସନ୍ ରହିଛି, ଡିପ୍ଲୋମା ଇନ୍ ଟୁରିଜିମ୍ ଷ୍ଟଡିଜ୍, କ୍ରିଏଟିଭ୍ ରାଇଟିଂ ଇଂଲିଶ, ତାପରେ ଡିପ୍ଲୋମା ଇନ୍ ଟୁରିଜିମ୍ ଷ୍ଟଡିଜ୍ ପରେ ଆମର ଏମିତି ସାର୍ଟିଫିକେଟ୍ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମର ସାର୍ଟିଫିକେଟ୍ରୁ ଆରମ୍ଭ କରିକି ଡିପ୍ଲୋମା, ପିଜି ଡିପ୍ଲୋମା, ମାଷ୍ଟର ଡିଗ୍ରୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଏମିତି କିଛି କାର୍ଯ୍ୟକ୍ରମ ରହିଛି। ଆଉ ଗୋଟିଏ କାର୍ଯ୍ୟକ୍ରମ, ଯେମିତି ଆମ ଅଞ୍ଚଳରେ ବହୁତ ଡିମାଣ୍ଡ ମଧ୍ୟ ସେ କାର୍ଯ୍ୟକ୍ରମରେ ରହିଛି, ଡିପ୍ଲୋମା ଇନ୍ ଅର୍ଲି ଚାଇଲ୍ଡହୁଡ୍ କେୟାର୍ ଆଣ୍ଡ ଏଜୁକେସନ୍। ମୁଖ୍ୟତଃ ଯୋଉ ଦିନଠୁ ଆମର NEP 2020 ଆସିଲା, NEP 2020 ଲଞ୍ଚ ହେବା ପରେ, ଯେହେତୁ ଆମେ ସମସ୍ତେ ଜାଣୁଛୁ ଯେ ଆମର ସ୍କୁଲର ଷ୍ଟ୍ରକ୍ଚର ବର୍ତ୍ତମାନ ବଦଳିବାକୁ ଯାଉଛି, ଆଉ ପ୍ରି ପ୍ରାଇମେରୀ ଏଜୁକେସନଟା ଆମର ପ୍ରାଇମେରୀ ଏଜୁକେସନ୍ ଭିତରେ ବର୍ତ୍ତମାନ ଆମ ରିଷ୍ଟ୍ରକ୍ଚର ହେଇଛି ଏଜୁକେସନ୍ ସିଷ୍ଟମ, ତ ସେଇଥିପାଇଁ ଆମ ଅଞ୍ଚଳରେ ବହୁତ ଛାତ୍ରଛାତ୍ରୀ ଏଇ DC କାର୍ଯ୍ୟକ୍ରମରେ ନାମ ଲେଖିବା ପାଇଁ ଇଚ୍ଛୁକ ରହୁଛନ୍ତି, ଆଉ ଅଧିକ ସଂଖ୍ୟାରେ ମଧ୍ୟ ନାମ ଲେଖାଉଛନ୍ତି। ହୋଇପାରେ ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ନାମ ଲେଖାଇଲେ ଭବିଷ୍ୟତରେ କାଳେ ସୁଯୋଗ ଆସିପାରେ, ତେଣୁ ଏହି କାର୍ଯ୍ୟକ୍ରମ ବର୍ତ୍ତମାନର ଡିମାଣ୍ଡ ବହୁତ ରହୁଛି। ଠିକ୍ ସେମିତି ଆମର ଯଦି ଦେଖିବା PG ଡିପ୍ଲୋମା, ତେବେ ଡିପ୍ଲୋମା, PG ଡିପ୍ଲୋମା କାର୍ଯ୍ୟକ୍ରମର ଯୋଉ ଅବଧି ରହିଛି, ସେଇ ଅବଧି ରହିଛି 1 ବର୍ଷ, କିନ୍ତୁ ତାର ମ୍ୟାକ୍ସିମମ୍ ଯାହା ତାହା ରହୁଛି ଆମର କିଛି PG ଡିପ୍ଲୋମା 3 ବର୍ଷ, ଆଉ କିଛି 2 ବର୍ଷ। ତେବେ PG ଡିପ୍ଲୋମା କାର୍ଯ୍ୟକ୍ରମରେ ମଧ୍ୟ ଯେମିତି ଗାନ୍ଧୀ ଆଣ୍ଡ ପିସ୍ ଷ୍ଟଡିଜ୍ ରହିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏନ୍ଭାରମେଣ୍ଟ ଆଣ୍ଡ ସଷ୍ଟେନେବଲ୍ ଡେଭଲପମେଣ୍ଟ, ସେମିତି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ଏଜୁକେସନାଲ୍ ଟେକ୍ନୋଲୋଜି, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ସୋସିଆଲ ଲିଡରସିପ୍ ଆଣ୍ଡ ମ୍ୟାନେଜମେଣ୍ଟ, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ରୁରାଲ୍ ଡେଭଲପମେଣ୍ଟ, ଯାହାକି ଆମ ଅଞ୍ଚଳରେ ଗୋଟେ ସାଧାରଣ ଅତି କମନ୍ କାର୍ଯ୍ୟକ୍ରମ, ଆଉ ଅଧିକ ସଂଖ୍ୟାରେ ଶିକ୍ଷାର୍ଥୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ନାମ ଲେଖାଉଛନ୍ତି। ଠିକ୍ ସେମିତି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ଓମେନ୍ ଆଣ୍ଡ ଜେଣ୍ଡର ଷ୍ଟଡିଜ୍, ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଜର୍ନାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ତାପରେ ଅର୍ବାନ୍ ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ। ତା ସହ ଆଉ ଗୋଟେ ମାନେ ଶିକ୍ଷକମାନଙ୍କ ପ୍ରତି ମାନେ ବହୁତ ଆଗ୍ରହ ଦେଖାନ୍ତି ଡିପ୍ଲୋମା ଇନ୍ ପ୍ରି ପ୍ରାଇମେରୀ ଏଜୁକେସନ୍, PG ଡିପ୍ଲୋମା ଇନ୍ ପ୍ରି ପ୍ରାଇମେରୀ ଏଜୁକେସନ୍। ତ ଏଇଭଳି ଭାବରେ PG ଡିପ୍ଲୋମା କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ରହିଛି, ଇଏ ଗଲା ମାନେ କିଛି ଟ୍ରାଡିସନାଲ। ବର୍ତ୍ତମାନ ଯେମିତି ଏବେ ଲାଷ୍ଟ ଆମର କହିବାକୁ ଗଲେ 2-3 ସେସନ୍
ଧରିକି ବହୁତ ଗୁଡ଼ିଏ ନୂଆ ନୂଆ କାର୍ଯ୍ୟକ୍ରମ ଇଗ୍ନୋ ଲଞ୍ଚ କରିଛି। ଯେମିତି ଗୋଟେ ଆମେ କହିବା ସାର୍ଟିଫିକେଟ୍ ଇନ୍ ସାଇବର ଲ, କାରଣ କମ୍ପ୍ୟୁଟରର ଆଉ ଇଣ୍ଟରନେଟର ଦୁନିଆରେ ଆମେ ବର୍ତ୍ତମାନ ଚାଲୁଛି କହିଲେ ଚଳେ। ତେବେ ଆ ବିଷୟରେ ଆମକୁ ଯଦି ଅଧିକ ଜ୍ଞାନ ଦରକାର, ବେଳେବେଳେ ଆମେ ଜ୍ଞାନର ଅଭାବ ଯୋଗୁଁ ବିଭିନ୍ନ ପ୍ରକାର ଫ୍ରଡ୍ର ଆମେ ଶିକାର ହୋଇଥାଉ, ତେଣୁ ସେଇଥିପାଇଁ ଏହିସବୁ ଦିଗକୁ ଆଖି ଆଗରେ ରଖି ସାର୍ଟିଫିକେଟ୍ ଇନ୍ ପିଜି ସାର୍ଟିଫିକେଟ୍ ଇନ୍ ସାଇବର ଲ କରାଯାଇଛି। ଆଉ ପିଜି ସାର୍ଟିଫିକେଟ୍ ଡିପ୍ଲୋମା ଇନ୍ ଏନ୍ଭାରମେଣ୍ଟାଲ ଆଣ୍ଡ ଅକୁପେସନାଲ ହେଲ୍ଥ ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ଡେଭଲପମେଣ୍ଟ ଷ୍ଟଡିଜ୍ ରହିଛି, ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଇନ୍ କ୍ଲାଇମେଟ୍ ଚେଞ୍ଜ, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ଏନିମାଲ ୱେଲଫେୟାର ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ମଧ୍ୟ ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ଫୋକ୍ଲୋର ଆଣ୍ଡ କଲଚର ଷ୍ଟଡିଜ୍, କ୍ରିମିନାଲ ଜଷ୍ଟିସ୍ ଉପରେ ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ରହିଛି, ଓମେନ୍ ଆଣ୍ଡ ଜେଣ୍ଡର ଷ୍ଟଡିଜ୍ ଉପରେ ମଧ୍ୟ ରହିଛି। ତ ଇଏ ଗଲା ତା ସହ ଆମର ଯେମିତି ମଡର୍ଣ୍ଣ ଅଫିସ୍ ପ୍ରାକ୍ଟିସ୍, ତା ଉପରେ ମଧ୍ୟ ରହିଛି ଇଲେକ୍ଟ୍ରୋନିକ୍ ମିଡିଆ ଉପରେ, ମାଇଗ୍ରେସନ୍ ଆଣ୍ଡ ଡାଇସ୍ପୋରା, ଆଉ କମ୍ୟୁନିକେସନ୍ ଡେଭଲପମେଣ୍ଟ ଉପରେ, ଗାନ୍ଧୀ ଆଣ୍ଡ ପିସ୍ ଷ୍ଟଡିଜ୍ ଉପରେ। ତ ଏଇ ସବୁ ବିଭିନ୍ନ କ୍ଷେତ୍ରରେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ପ୍ରୋଗ୍ରାମ୍ସ ଆମର ରହିଛି। ତେବେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ପ୍ରୋଗ୍ରାମ୍ସ ପରେ ଆମର ଗୋଟେ ସବୁଠୁ ବଡ ପ୍ରୋଗ୍ରାମ୍ ରହିଲା ଯେଉଁଟା ବେଚଲର୍ସ ଡିଗ୍ରୀ। ବେଚଲର୍ସ ଡିଗ୍ରୀର କାର୍ଯ୍ୟକ୍ରମର ଡିମାଣ୍ଡ ଆମ ଅଞ୍ଚଳରେ ନିଶ୍ଚିତ ରୂପେ ବହୁତ ରହୁଛି, କାରଣ ଏହି ବେଚଲର୍ସ ଡିଗ୍ରୀ କାର୍ଯ୍ୟକ୍ରମରେ ମୁଖ୍ୟତଃ ଆମ ଅଞ୍ଚଳରେ ଗୋଟେ ରହିଲା ବେଚଲର୍ ଅଫ୍ ଆର୍ଟ୍ସ, କମର୍ସ, ସାଇନ୍ସ। ତା ସହ ଏହି ତିନୋଟି କାର୍ଯ୍ୟକ୍ରମ କେବଳ ଇଗ୍ନୋ ନୁହଁ, ଆପଣ ଦେଖିବେ ଭାରତର ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଏହି ତିନୋଟି କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ ତା ସହ ଆମର ବେଚଲର୍ ଅଫ୍ ଟୁରିଜିମ୍ ଷ୍ଟଡିଜ୍, କମ୍ପ୍ୟୁଟର ଆପ୍ଲିକେସନ୍, ସୋସିଆଲ ୱାର୍କ, ଭୋକେସନାଲ ଷ୍ଟଡିଜ୍, ଏହିସବୁ ବିଭିନ୍ନ ପ୍ରକାରରେ ମଧ୍ୟ ବେଚଲର୍ସ ଡିଗ୍ରୀ ରହିଛି। ଏବଂ ବେଚଲର୍ ଅଫ୍ ଆର୍ଟ୍ସ ଭିତରେ ଆପଣ ଅନର୍ସ ସବଜେକ୍ଟ, ବିଭିନ୍ନ ସବଜେକ୍ଟରେ ଅନର୍ସ ପାଇବେ। ହିଷ୍ଟ୍ରି ଠୁ ଆରମ୍ଭ କରି ହିଷ୍ଟ୍ରି ରହିଛି, ଏଜୁକେସନ୍, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ତ ସୋସିଆଲ ସୋସିଓଲୋଜି, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆପଣ ଅନର୍ସ ପାଇପାରିବେ। ତାପରେ ରହିଲେ ଆମର ଯେମିତି ମାଷ୍ଟର ଡିଗ୍ରୀ, ମାଷ୍ଟର ଡିଗ୍ରୀ ଆମେ ସାଧାରଣତଃ କିଛି ଯେମିତି ଇଂଲିଶ ହଉ ବା ପଲିଟିକାଲ ସାଇନ୍ସ, ସୋସିଓଲୋଜି, କିଛି କମନ୍ ଆମେ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ ପାଇଥାଉ ସୁବିଧା। କିନ୍ତୁ ଆମେ ଯଦି ଦେଖିବା ଇଗ୍ନୋ କଥା, ତେବେ ଇଗ୍ନୋରେ ମାଷ୍ଟର ଡିଗ୍ରୀ ବହୁତ ଗୁଡ଼ିଏ ସବଜେକ୍ଟରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ନାମ ଲେଖାଇ ପାରିବେ। ଯେମିତି ଇଂଲିଶ, ହିନ୍ଦୀ, ଇକୋନୋମିକ୍ସ, ଜେଣ୍ଡର ଆଣ୍ଡ ଡେଭଲପମେଣ୍ଟ ଷ୍ଟଡିଜ୍, ରୁରାଲ ଡେଭଲପମେଣ୍ଟ, କମର୍ସ, ପଲିଟିକାଲ ସାଇନ୍ସ, ସୋସିଓଲୋଜି, କମ୍ପ୍ୟୁଟର ସାଇନ୍ସ, ଏଜୁକେସନ୍, ଗାନ୍ଧୀ ଆଣ୍ଡ ପିସ୍ ଷ୍ଟଡିଜ୍, ସୋସିଆଲ ୱାର୍କ, ଓମେନ୍ ଆଣ୍ଡ ଜେଣ୍ଡର ଷ୍ଟଡିଜ୍, ବିଜନେସ୍ ଆଡମିନିଷ୍ଟ୍ରେସନ୍ ଯୋଉଟାକି ଆମେ MBA କହୁ, ଡିଷ୍ଟାନ୍ସ ଏଜୁକେସନ୍, ଜର୍ନାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ଫୋକ୍ଲୋର ଆଣ୍ଡ କଲଚର ଷ୍ଟଡିଜ୍, ଏ ସବୁ ଆମର ମାଷ୍ଟର ଡିଗ୍ରୀ ରହିଛି। ତେବେ ମୁଁ ଆଉ ଗୋଟିଏ ସ୍ୱତନ୍ତ୍ର କଥା ସମସ୍ତଙ୍କ ଜାଣିବା ପାଇଁ କହେ ଯେ ଯେହେତୁ କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଆମର ଆଦିବାସୀ ଯୋଉମାନେ ଆମର ଜନଜାତି ଅନୁସୂଚିତ ଜନଜାତିର ଶିକ୍ଷାର୍ଥୀମାନେ ରହିଛନ୍ତି, ସେମାନଙ୍କ ପାଇଁ ମୁଖ୍ୟତଃ ଆମର ଫି ଏକ୍ଜିମିସନ୍ ସୁବିଧା ରହିଛି, ମାନେ ସେମାନଙ୍କୁ ନାମଲେଖାର ଦେୟ ପ୍ରଦାନ କରିବାକୁ ପଡିବ ନାହିଁ, କେବଳ ଯୋଉଟା ଆମେ କହୁ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ଖର୍ଚ୍ଚ ଯୋଉଟା ସେମାନଙ୍କୁ ସେତିକି ଦେବାକୁ ପଡିବ। ତା ସହ ଯୋଉମାନେ ବି ଯଦି ନାମ ଲେଖା ପାଇଁ ଫି ଦେଇଦେଇଛନ୍ତି, ସେମାନଙ୍କର ଫି ରିଇମ୍ବର୍ସମେଣ୍ଟ ମଧ୍ୟ ରହିଛି ସ୍କଲାରସିପ। ତ ଏଇ ସୁବିଧା ମଧ୍ୟ ଇଗ୍ନୋର ସମସ୍ତ SC/ST କମ୍ୟୁନିଟିର ଯେତେ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି ସମସ୍ତେ, ପର୍ଟିକୁଲାରଲି ଏଇ ସୁବିଧା ରହିଛି ଆମର ବେଚଲର୍ସ ଡିଗ୍ରୀ ପାଇଁ। ବେଚଲର୍ସ ଡିଗ୍ରୀ କମର୍ସ ହଉ, ସାଇନ୍ସ ହଉ ବା ଆର୍ଟ୍ସ ହଉ, ଏଥିରେ ସେମାନେ ସେ ସୁବିଧା ନେଇପାରିବେ। ତେବେ ଆଉ କିଛି କାର୍ଯ୍ୟକ୍ରମ ଆମର ଯୋଉଟା କୋରାପୁଟ ପାଇଁ ଖାଲି ରହିଛି ତା ବିଷୟରେ ଡିଟେଲ୍ସ ଦିଆହେଇଛି। ତେବେ ମୁଁ ଆଉ ଗୋଟିଏ କାର୍ଯ୍ୟକ୍ରମ କଥା ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ, ଇଗ୍ନୋରେ ଯୋଉଟା MBA ଗୋଟେ ନୂଆ କାର୍ଯ୍ୟକ୍ରମ, ନୂଆ ତ ନୁହଁ କିନ୍ତୁ ବର୍ତ୍ତମାନ ଗଲା ସେସନରୁ ଆମର ଇଗ୍ନୋରେ MBA ତା ପୂର୍ବରୁ ଥିଲା। ଆପଣମାନେ ସମସ୍ତେ ଇଗ୍ନୋରେ MBA ରେ ନାମ ଲେଖିବାକୁ ହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ମାଧ୍ୟମରେ ପ୍ରବେଶ କରିବାକୁ ପଡୁଥାଏ, କିନ୍ତୁ ଗତ ଆମର ଅଧିବେଶନରୁ ଇଗ୍ନୋରେ MBA ବିନା ଏଣ୍ଟ୍ରାନ୍ସରେ ଯେକୌଣସି ଛାତ୍ରଛାତ୍ରୀ, କେବଳ ସେମାନେ ଯଦି ବେଚଲର୍ସ ଡିଗ୍ରୀ ଅଛି, ସେମାନେ ଇଗ୍ନୋରେ MBA ନାମ ଲେଖାଇ ପାରିବେ। ତେବେ ତା ପାଇଁ ଯେମିତି ମିଡିୟମ୍ ଇନଷ୍ଟ୍ରକ୍ସନ୍ ଆପଣ ଜାଣିଛନ୍ତି ଇଂଲିଶ ରହୁଛି, ଆଉ 28ଟା କୋର୍ସ ରହିଛି, କୋର୍ସ ଷ୍ଟ୍ରକ୍ଚର୍ ମଧ୍ୟ ବହୁତ ସହଜ, ଆଉ ଟୋଟାଲ ଫିସ୍ ମଧ୍ୟ ଆମର ଯଦି ଆମେ କମ୍ପେୟାର କରିବା ଅଲଗା ବିଶ୍ୱବିଦ୍ୟାଳୟ ଅନୁସାରେ, ମାତ୍ର 56,000ରେ ଆପଣଙ୍କର 28ଟି କୋର୍ସ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଆଉ ଇଗ୍ନୋର ଯୋଉ ଷ୍ଟଡି ମେଟେରିଆଲ୍ସ ରହିଛି, ଷ୍ଟଡି ମେଟେରିଆଲ୍ସ କେବଳ MBA ନୁହଁ, ପ୍ରତ୍ୟେକ ଷ୍ଟଡି ମେଟେରିଆଲ୍ସ ଯୋଉମାନେ ନ୍ୟାସନାଲ ଲେବଲରେ ଏକ୍ସପର୍ଟସ୍ ରହୁଛନ୍ତି, ସେମାନଙ୍କ କେବଳ ଇଗ୍ନୋର ଯୋଉମାନେ ପ୍ରଫେସର
ସେମାନେ ନୁହନ୍ତି, ଭାରତର ଆଇଆଇଟିକୁ ଆରମ୍ଭ କରିକି ଯିଏ ଯୋଉ ଫିଲ୍ଡରେ ଏକ୍ସପର୍ଟ ସେମାନଙ୍କର ସାହାଯ୍ୟ ସହଯୋଗ ନେଇକି ଇଗ୍ନୋର ଷ୍ଟଡି ମେଟେରିଆଲ ପ୍ରସ୍ତୁତ କରାଯାଇଥାଏ। ତେଣୁ ସେଇଭଳିଆ ଷ୍ଟଡି ମେଟେରିଆଲ ଛାତ୍ରଛାତ୍ରୀଙ୍କ ନିକଟରେ ତାଙ୍କ ଘରେ ଯୋଉ ଆଡ୍ରେସ୍ ଦେଇକି ସେମାନେ ନାମ ଲେଖାଇଥିବେ ସେଇ ଆଡ୍ରେସ୍ରେ ତାଙ୍କ ଘରେ ଆସିକି ଷ୍ଟଡି ମେଟେରିଆଲ ପହଞ୍ଚିବ ନାମ ଲେଖା ସରିବା ପରେ। ତେଣୁ ଯୋଉ ଛାତ୍ରଛାତ୍ରୀ ଇଗ୍ନୋରେ ନାମ ଲେଖାଇବେ ସେତିକି ଫିସ୍ ମଧ୍ୟରେ ତାଙ୍କ ଘରେ ତାଙ୍କ ପାଖରେ ବହି ଆସି ପହଞ୍ଚି ଯାଇପାରିବ। ତେବେ ଗୋଟେ କଥା ମୁଁ କହି ରହିଲେ, ଆମର ଯୋଉ ପ୍ରୋସେସ୍ ଇଗ୍ନୋରେ ଆଡମିସନ୍ କରିସାରିବା ପରେ ଆପଣଙ୍କୁ କ'ଣ କ'ଣ ଦେଇକି, ଯେହେତୁ ଏଇଟା ଡିଷ୍ଟାନ୍ସ ଏଜୁକେସନ, ବେଳେବେଳେ ଶିକ୍ଷାର୍ଥୀମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଥାଏ ଯେ ଆମେ ଇଗ୍ନୋରେ ନାମ ଲେଖାଇ ସାରିବା ପରେ ଆମକୁ କ'ଣ କ'ଣ ବାଟ ଦେଇକି କେମିତି ଭାବରେ ଆମେ ଆଗକୁ ବଢିପାରିବା, ତେବେ ମୁଁ ସେଇ ପ୍ରୋସେସ୍ ବିଷୟରେ ଟିକେ ଆପଣଙ୍କୁ କହି ରଖେ। ଯେମିତି ଆପଣମାନେ ପ୍ରଥମେ ନାମ ଲେଖାଇ ସାରିବା ପରେ ଷ୍ଟଡି ମେଟେରିଆଲ ଆପଣଙ୍କ ଘରେ ଆସି ପହଞ୍ଚିବ, ତେବେ ଷ୍ଟଡି ମେଟେରିଆଲ ପହଞ୍ଚି ସାରିଲା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ଇଗ୍ନୋରେ କ୍ଲାସ୍ ହୁଏ କି ନାହିଁ। ନିଶ୍ଚିତ ରୂପେ କ୍ଲାସ୍ ହୁଏ, ଅନଲାଇନ୍ ଅଫଲାଇନ୍ ଉଭୟ ମାଧ୍ୟମରେ କ୍ଲାସ୍ କରାଯାଇଥାଏ। ତେବେ ଯେଉଁ ଅଫଲାଇନ୍ରେ ଆମର କ୍ଲାସ୍ ହୁଏ ପ୍ରତ୍ୟେକ ରବିବାର ଦିନ ଷ୍ଟଡି ସେଣ୍ଟର ଇଗ୍ନୋର ଯୋଉ ଅଧ୍ୟୟନ କେନ୍ଦ୍ର ରହିଥାଏ ଆଞ୍ଚଳିକ ପ୍ରତ୍ୟେକ ଆଞ୍ଚଳିକ କେନ୍ଦ୍ର ଅଧୀନରେ କିଛି ଆମର ଅଧ୍ୟୟନ କେନ୍ଦ୍ର ରହିଥାଏ। ସେଇ ଅଧ୍ୟୟନ କେନ୍ଦ୍ର ଯେମିତି ଆମେ କହିବା ଆମ ଏଇ ଅଞ୍ଚଳରେ ଜୟପୁର ବିକ୍ରମଦେବ କଲେଜ ହଉ ବା ସୁନାବାଡ଼ା ହାର୍ଡରେ ଥିବା କଲେଜ ବା ନବରଙ୍ଗପୁର କଲେଜ, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର, ଏଇସବୁ ହେଉଛି ଇଗ୍ନୋର ଷ୍ଟଡି ସେଣ୍ଟର ବା ଆମର ଅଧ୍ୟୟନ କେନ୍ଦ୍ର। ସେଇ ଅଧ୍ୟୟନ କେନ୍ଦ୍ରରେ ଆପଣମାନେ ଯେତେବେଳେ ଚାହିଁବେ ଯେକୌଣସି ଅଧ୍ୟୟନ କେନ୍ଦ୍ରରେ ନାମ ଲେଖାଇ ପାରିବେ। ତ ଅଧ୍ୟୟନ କେନ୍ଦ୍ରରେ ଆପଣ ନାମ ଯୋଉଠି ଲେଖାଉଛନ୍ତି ସେଇ ଅଧ୍ୟୟନ କେନ୍ଦ୍ରରେ ପ୍ରତ୍ୟେକ ରବିବାର ଦିନ ଆମର କ୍ଲାସ୍ ହୁଏ, ଆଉ କ୍ଲାସ୍ କରିବା ସମୟରେ ସେଇଠି ଆପଣମାନେ ଆସାଇନମେଣ୍ଟ ଠୁ ଆରମ୍ଭ କରିକି ବା ଆପଣଙ୍କର ଯାହା ବି ଡାଉଟ୍ ଥାଏ ଅଧ୍ୟୟନ କେନ୍ଦ୍ରରେ ଇଗ୍ନୋର କିଛି ଆମର କର୍ମକର୍ତ୍ତା ରହିଥାନ୍ତି, ସେଇମାନେ ଆପଣମାନଙ୍କୁ ସବୁ ବିଷୟରେ ସମ୍ୟକ ଧାରଣା ଦିଅନ୍ତି, ସବୁ ତଥ୍ୟ ଆପଣମାନଙ୍କ ପାଖରେ ଯୋଗାଇ ଦିଅନ୍ତି। ତେବେ ବାକି ରହିଲା କ୍ଲାସ୍ କେବଳ ଅଫଲାଇନ୍ ନୁହଁ, ଅନଲାଇନ୍ରେ ଇଗ୍ନୋର ଗୋଟେ ଜ୍ଞାନ ଦର୍ଶନ ଚ୍ୟାନେଲ ରହିଛି ଯୋଉଟା 24x7 ପ୍ରତ୍ୟେକ ପ୍ରୋଗ୍ରାମର ପ୍ରତ୍ୟେକ କୋର୍ସ ୱାଇଜ୍ ପ୍ରତ୍ୟେକ ଦିନ ଆମର କ୍ଲାସ୍ର ସୁବିଧା ରହିଛି। ତେଣୁ ଯାହାର ଯୋଉଦିନ କ୍ଲାସ୍ ରହିଥିବ ଆପଣମାନେ ସେ କ୍ଲାସ୍ରେ ଆପଣ ଜ୍ଞାନ ଦର୍ଶନ ଚ୍ୟାନେଲ ଦେଖିଲେ ତାହା ଜାଣିପାରିବେ, ଆଉ ସେ ବିଷୟରେ ସବିଶେଷ ବିବରଣୀ ମଧ୍ୟ ଆମର ରିଜିନାଲ ସେଣ୍ଟର ଆଞ୍ଚଳିକ କେନ୍ଦ୍ର କୋରାପୁଟର ଗୋଟେ ୱେବସାଇଟ୍ ରହିଛି ଏବଂ ଇଗ୍ନୋର ମେନ୍ ୱେବସାଇଟ୍ ମଧ୍ୟ ରହିଛି, ତା ସହ ଆମର ଗୋଟିଏ ଫେସବୁକ୍ ପେଜ୍ ମଧ୍ୟ ରହିଛି। ତ ସେଥିରେ ମଧ୍ୟ ଆପଣ ମାନେ ଯଦି ତାକୁ ରେଗୁଲାର ଭାବରେ ଦେଖିବେ ପ୍ରତ୍ୟେକ ବିଷୟରେ କୋଉ ଦିନ କୋଉ ବିଷୟରେ ଅନଲାଇନ୍ କ୍ଲାସ୍ ରହିଛି ତାର ସମ୍ପୂର୍ଣ୍ଣ ବିବରଣୀ ଆପଣ ସେଇଠି ପାଇପାରିବେ। ତେବେ ଅନଲାଇନ୍ ଆପଣ ଟିକେ ଅଟକାଇବାକୁ ଚାହିଁବି ମ୍ୟାଡମ, ଯୋଉ ଇଗ୍ନୋର ଗୋଟେ ପିଲାଟେ ଜଏନ୍ କରିବେ ମ୍ୟାଡମ, ତାର ଇଭାଲୁଏସନ୍ ସିଷ୍ଟମ କ'ଣ? ଆମେ ଶୁଣିଥିଲୁ ଟର୍ମ ଏଣ୍ଡ ଏକ୍ଜାମ ଗୋଟେ ହୁଏ, ଆସାଇନମେଣ୍ଟ କ'ଣ ହୁଏ, ସେ ବିଷୟରେ କିଛି ଫଣ୍ଡାମେଣ୍ଟାଲ ଆଇଡିଆ କିଛି ଦେବେ? ଓକେ, ଯେମିତି ଆମେ ଆଡମିସନ କରିସାରିଲା ପରେ କ୍ଲାସ୍ କରିବେ, କ୍ଲାସ୍ କରିସାରିଲା ପରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆମର ଇଗ୍ନୋର ଯେମିତି କହିବାକୁ ଗଲେ ଇଭାଲୁଏସନ୍ ଗୋଟେ 3-tier ସିଷ୍ଟମ, କାହିଁକି ଆମେ କହୁ ନା ଯେମିତି 3 ସ୍ତରରେ ହେଇଥାଏ। ପ୍ରଥମେ ଯୋଉ ଷ୍ଟଡି ମେଟେରିଆଲ ସେମାନେ ପାଇଥାନ୍ତି ସେ ଷ୍ଟଡି ମେଟେରିଆଲ ଏପରି ଭାବରେ ପ୍ରସ୍ତୁତ ହୋଇଥାଏ ଯେ ସେଥିରେ ଜଣେ ଶିକ୍ଷାର୍ଥୀ ଅନୁଭବ କରିବ ଯେ ଜଣେ ଶିକ୍ଷକ ତା ଭିତରେ ଇନବିଲ୍ଟ ହେଇକି ରହିଛନ୍ତି, ଯେମିତି ସେ ଲୋନଲି ଫିଲ୍ ନ କରିବେ, ଆଉ ସେ ଶିକ୍ଷାର୍ଥୀ ତାଙ୍କୁ ପ୍ରତ୍ୟେକ ୟୁନିଟ୍ ଶେଷରେ ଗୋଟେ ତାଙ୍କର ରହିଥିବ ଯେ ନିଜକୁ ନିଜେ ପରୀକ୍ଷା କରନ୍ତୁ, ସେଲ୍ଫ ଚେକ୍ ଏକ୍ସରସାଇଜ, ସେଇଠି ଗୋଟେ ଇଭାଲୁଏସନ୍ ସିଷ୍ଟମ ଥାଏ। ତ ପିଲାଙ୍କ ପାଇଁ ପ୍ରତ୍ୟେକ ୟୁନିଟ୍ ଶେଷରେ କିଛି କ୍ୱେଶ୍ଚିନ୍ ଥାଏ, ସେ କ୍ୱେଶ୍ଚିନ୍ର ଆନ୍ସର ସେମାନେ ଦେଇଥାନ୍ତି। ତାପରେ ବାକି ରହିଲା ଆସାଇନମେଣ୍ଟ, ପ୍ରତ୍ୟେକ କୋର୍ସ ପାଇଁ ଆପଣମାନଙ୍କୁ ଆସାଇନମେଣ୍ଟ ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ଆସାଇନମେଣ୍ଟ ଦେବାକୁ ପଡ଼ିଥାଏ, ସେ ସାର୍ଟିଫିକେଟ୍ ଠୁ ଆରମ୍ଭ କରିକି ମାଷ୍ଟର ଡିଗ୍ରୀ, ପିଜି ଡିପ୍ଲୋମା, ଡିପ୍ଲୋମା ସବୁ ପ୍ରୋଗ୍ରାମ ପାଇଁ। ତେବେ ଆସାଇନମେଣ୍ଟ ପିଲା କୋଉଠି ପାଆନ୍ତି ନା ଆମର ଇଗ୍ନୋ ୱେବସାଇଟ୍ ଯୋଉଟା www.igno.ac.in, ଏଇ ୱେବସାଇଟ୍କୁ ଭିଜିଟ୍ କଲେ ସେଇଠି ଡାଉନଲୋଡ୍ ଅପସନ୍ ରହିଛି ଷ୍ଟୁଡେଣ୍ଟ ଜୋନ୍ରେ, ସେଇଠୁ ଛାତ୍ରଛାତ୍ରୀ ଆସାଇନମେଣ୍ଟ ଡାଉନଲୋଡ୍ କରିବେ। ପ୍ରତ୍ୟେକ ସେସନ ପାଇଁ ଆସାଇନମେଣ୍ଟ ଅପଲୋଡ୍ ହୋଇଥାଏ ଇଗ୍ନୋ ନ୍ୟୁ ଦିଲ୍ଲୀରୁ ଆମର ମୁଖ୍ୟ କାର୍ଯ୍ୟାଳୟରୁ, ତେବେ ସେଇଠୁ ସେମାନେ ଡାଉନଲୋଡ୍ କରିକି ତାଙ୍କ ସେସନ ଅନୁସାରେ ଆସାଇନମେଣ୍ଟ ପ୍ରସ୍ତୁତ କରିବେ। ଆସାଇନମେଣ୍ଟ ପ୍ରସ୍ତୁତ କରିବା ମଧ୍ୟ କିଛି କଷ୍ଟକର କଥା ନୁହଁ, ଶିକ୍ଷାର୍ଥୀ ଯେକୌଣସି ଆମର ଯେମିତି A4 ସାଇଜ୍ ପେପରରେ ଶିକ୍ଷାର୍ଥୀ ଆସାଇନମେଣ୍ଟ ପ୍ରସ୍ତୁତ କରିକି ନିଜର ପ୍ରତ୍ୟେକ କୋର୍ସ ପାଇଁ ଆମର 4 କ୍ୱେଶ୍ଚିନ୍ସ ଥାଏ, ତାର ଆସାଇନମେଣ୍ଟ ପ୍ରିପାରେସନ କରିକି ନିଜର ଅଧ୍ୟୟନ କେନ୍ଦ୍ର ବା ଷ୍ଟଡି ସେଣ୍ଟରରେ ଜମା କରିବାକୁ ହୋଇଥାଏ। ପ୍ରତ୍ୟେକ ପରୀକ୍ଷା ଆମର ଇଗ୍ନୋର ଯୋଉ ପରୀକ୍ଷା ଥାଏ
ଟର୍ମ ଆଣ୍ଡ ଏକ୍ଜାମିନେସନ ଆମେ କହୁ, ସାଧାରଣତଃ ସେହି ପରୀକ୍ଷା ବର୍ଷକୁ ଦୁଇ ଥର ହୁଏ, ଜୁନ୍ ମାସରେ ଥର ହୁଏ, ଡିସେମ୍ବର ମାସରେ ଥର ହୁଏ। ଆଉ କୌଣସି ପରିସ୍ଥିତିରେ ମଧ୍ୟ ପରୀକ୍ଷାର ମାସ ପରିବର୍ତ୍ତନ ହୋଇନଥାଏ, କେବଳ କୋଭିଡ ପାଇଁ ଆମର କେବଳ ପରୀକ୍ଷା ବି ହେଇଥିଲା କିନ୍ତୁ ମାସରେ ଏପଟ ସେପଟ ହେଇଥିଲା, ଆଉ ବର୍ତ୍ତମାନ ତାହା ରେଗୁଲାରାଇଜ ହେଇସାରିଲାଣି। ତେଣୁ ପ୍ରତ୍ୟେକ ଶିକ୍ଷାର୍ଥୀ ଡିସେମ୍ବର ମାସ ପାଇଁ ବା ଜୁନ୍ ମାସ ପାଇଁ ସେମାନେ ଫର୍ମ ଫିଲ୍ ଅପ୍ କଲେ ତାଙ୍କୁ ମାର୍ଚ୍ଚ ମାସରେ ଫର୍ମ ପୂରଣ କରିବାକୁ ପଡିବ ଡିସେମ୍ବର ଜୁନ୍ ପରୀକ୍ଷା ପାଇଁ, ଏବଂ ସେପ୍ଟେମ୍ବର ମାସରେ ଫର୍ମ ପୂରଣ କରିବାକୁ ପଡିବ ଡିସେମ୍ବର ମାସ ପାଇଁ। ତେବେ ଫର୍ମ ପୂରଣ କରିବା ସମୟରେ ସେମାନଙ୍କୁ ସେହି ଆସାଇନମେଣ୍ଟ ସବମିସନରେ ଇଏସ୍ ବୋଲି ଲେଖିଲେ ତାଙ୍କୁ ଫର୍ମ ପୂରଣ କରିବାକୁ ସୁଯୋଗ ଦିଆଯାଏ। ତା ଅର୍ଥ ହେଲା ଯେ ସେମାନେ ଏକ୍ସାମ୍ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି ତେବେ ଆସାଇନମେଣ୍ଟ ତାଙ୍କ ଅଧ୍ୟୟନ କେନ୍ଦ୍ରରେ ଜମା କରିବାକୁ ପଡିବ। ଆସାଇନମେଣ୍ଟ ଜମା କରିସାରିକି ତାପରେ ସେମାନେ ପରୀକ୍ଷା ଦେବେ। ଆଉ ଏଇ ଯୋଉ ଦିଟା ପରୀକ୍ଷା ରହିଛି ସେତେବେଳେ ସେମାନେ ଡିସେମ୍ବରରେ ଦିଅନ୍ତୁ ବା ଜୁନ୍ରେ ଦିଅନ୍ତୁ। ପରୀକ୍ଷା ଦେଇସାରିବା ପରେ ଆଉ ଇଗ୍ନୋର ଯୋଉ ସାର୍ଟିଫିକେସନ କଥା, ବହୁତ ସହଜ ସାର୍ଟିଫିକେଟ ଛାତ୍ରଛାତ୍ରୀଙ୍କ ଘରେ ଆସିକି ଡାଇରେକ୍ଟ ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରୁ ଆସିକି ତାଙ୍କ ଘରେ ପହଞ୍ଚେ। ତା ସହ ଯୋଉଟା ମେନ୍ ସାର୍ଟିଫିକେଟ ଆମେ କନ୍ଭୋକେସନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ପାଖରେ ପହଞ୍ଚେଇଥାଉ। ମ୍ୟାଡାମ ଯୋଉ ଆପଣ କହିଲେ ଆସାଇନମେଣ୍ଟ ଆଉ ଟର୍ମେଣ୍ଟ ତାର ୱେଟେଜ କେତେ ଥାଏ ସେ ବିଷୟରେ କିଛି କହିବେ? ହଁ, ଆସାଇନମେଣ୍ଟର ୱେଟେଜ ରହୁଛି ଆମର 30%, ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନର ୱେଟେଜ ରହୁଛି 70%। କିନ୍ତୁ ଶିକ୍ଷାର୍ଥୀଙ୍କ ଜାଣିବା ପାଇଁ ମୁଁ କହିରଖେ, ବେଳେବେଳେ ସମସ୍ତଙ୍କ ମନରେ ସନ୍ଦେହ ରହେ ଯେ ଆସାଇନମେଣ୍ଟରେ ଯୋଉ କ୍ୱେଶ୍ଚିନ୍ ଦିଆଯାଇଥାଏ ସେଥିରେ 100 ମାର୍କସର ଲେଖା ହେଇଥାଏ, ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ ବି ଯାହା ଥାଏ ସେଥିରେ 100 ମାର୍କସ ଲେଖା ହେଇଥାଏ। କିନ୍ତୁ ପ୍ରକୃତରେ ଯେତେବେଳେ ଆସାଇନମେଣ୍ଟ ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନର କାଲକୁଲେସନ କରାଯାଏ ସେତେବେଳେ ସେଇଠି ଆମର ଏଇଠି 70% ୱେଟେଜ ଦେଇକି ତାକୁ କାଲକୁଲେସନ କରାଯାଏ, ଆଉ ଆସାଇନମେଣ୍ଟ ମାର୍କସକୁ 30% ୱେଟେଜ ଦେଇକି କାଲକୁଲେସନ କରିକି ତାପରେ ଯାଇକି ଆମର ତାଙ୍କର ଫାଇନାଲ ଯୋଉଟା ପରସେଣ୍ଟେଜ ବାହାର କରିକି ଦିଆଯାଏ ତାଙ୍କୁ ମାର୍କସିଟ୍ ସେଥିରେ ମେନସନ କରାଯାଇଥାଏ। ମ୍ୟାଡାମ ନେକ୍ସଟ ଷ୍ଟେପ୍ ହଉଛି ଗୋଟେ ପିଲାଟେ ଯେତେବେଳେ ଆଡମିସନ କରିନବ ତାଙ୍କ ଘରକୁ ତ ବହି ଆସିକି ପହଞ୍ଚିଯିବ, ତେବେ ମ୍ୟାଡାମ କିଛି ପିଲା ଥାଉଛନ୍ତି ଯୋଉମାନେ କ୍ଲାସ ବି କରୁନାହାନ୍ତି, କିଛି ପିଲା କ୍ଲାସ ବି କରୁଛନ୍ତି, ତେବେ ନିଜେ ପଢିପାରିବେ କୋଉ ହିସାବରେ ବହିଟାକୁ ସେମାନେ ଡାଇଜେଷ୍ଟ କରିବେ, ପରୀକ୍ଷା ପାଇଁ କେମିତି ପ୍ରିପେୟାର ହେବେ ସେ ବିଷୟରେ ସନ୍ଦେଶ ଦେବେ ମ୍ୟାଡାମ? ଇଗ୍ନୋରେ ମୁଁ ସବୁ ଶିକ୍ଷାର୍ଥୀ ମାନଙ୍କୁ ଗୋଟିଏ କଥା କହିରଖେ, ଇଗ୍ନୋରେ ପରୀକ୍ଷାରେ ଯୋଉମାନେ ଅନେଷ୍ଟଲି ସେମାନେ କିଛି ପଢନ୍ତି, ସମ୍ପୂର୍ଣ୍ଣ ଭାବରେ ସବୁ ୟୁନିଟକୁ ସେମାନେ କଭର ନ କଲେ ବି ଆମ ପାରିପାର୍ଶ୍ୱିକ ଯୋଉ ଜ୍ଞାନ ରହିଛି, ଇଗ୍ନୋର ଯୋଉ କୋର୍ସ ମେଟେରିଆଲ ରହିଛି ତା ସହ ପାଖାପାଖି ବହୁତ ଗୁଡିଏ ସହ ସମ୍ପୃକ୍ତ। ବେଳେବେଳେ ଯେମିତି ଧରିନିଅନ୍ତୁ ଯୋଉମାନେ ଟିଚର୍ସ ସେମାନେ ଯେକୌଣସି ଟିଚିଂ ରିଲେଟେଡ କାର୍ଯ୍ୟକ୍ରମରେ ନାମ ଲେଖିଲେ ବହୁତ ଗୁଡିଏ କାର୍ଯ୍ୟକ୍ରମ ତାଙ୍କ ଏନଭାରମେଣ୍ଟ ସହ, ଛାତ୍ରଛାତ୍ରୀଙ୍କ ସହ, ସ୍କୁଲ ଏନଭାରମେଣ୍ଟ ସହ, କ୍ଲାସରୁମ୍ ଏନଭାରମେଣ୍ଟ ସହ, ଏମିତି ବିଭିନ୍ନ ସହ ପୁରା କହିବାକୁ ଗଲେ ଆମର ଯୋଉଟା ଦୈନନ୍ଦିନ ଜୀବନ ସହ ଅଙ୍ଗାଙ୍ଗୀ ଭାବରେ ଜଡିତ ହୋଇକି ଇଗ୍ନୋର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କୁ ବୁଝିବାରେ ସେମିତି କିଛି ବି କଷ୍ଟ ଅନୁଭବ ହେବ ନାହିଁ। ସେମାନେ ଯେକୌଣସି ଷ୍ଟଡି ମେଟେରିଆଲକୁ ଗୋଟିଏ ଥର ଯଦି ସେମାନେ ଓଲଟେଇବେ ତାହେଲେ ନିଶ୍ଚିତ ରୂପେ ଆଉ ତା ସହ ତାଙ୍କର ପାରିପାର୍ଶ୍ୱିକ ଯୋଉଟାକୁ ଆମେ କହେ ଯେ କହିବା ସାମ୍ପ୍ରତିକ ଯୋଉ ଜ୍ଞାନ ସେମାନେ ତାଙ୍କ ପରିବେଶରୁ ଯାହା ବର୍ତ୍ତମାନ ଗ୍ରହଣ କରୁଛନ୍ତି ତାକୁ ମିଶେଇକି ସେମାନେ ଯଦି ନିଜେ ପ୍ରସ୍ତୁତ କରିକି ଉତ୍ତର ଲେଖିବେ ସେମାନେ ସେଥିରେ ଜମା ଫେଲ ହେବାର ଆଶଙ୍କା ନଥାଏ। କିନ୍ତୁ ବେଳେବେଳେ ପିଲାମାନେ ଯଦି କିଛି ଭୁଲ ବାଟ ଆପଣେଇ ନିଅନ୍ତି ସେଇଠି ସେମାନଙ୍କ ପାଇଁ ଅସୁବିଧା ସମ୍ମୁଖୀନ ହୁଅନ୍ତି, ନହେଲେ ଇଗ୍ନୋର ଷ୍ଟଡି ମେଟେରିଆଲକୁ। କାରଣ ଇଗ୍ନୋର ଷ୍ଟଡି ମେଟେରିଆଲରେ ଆପଣ ଦେଖିବେ ଯେ ଆମକୁ ପ୍ରଥମେ ପ୍ରୋଗ୍ରାମ, ଗୋଟିଏ ପ୍ରୋଗ୍ରାମ ପାଇଁ ଧରିନିଅନ୍ତୁ 4 ସାର୍ଟିଫିକେଟର 4 କୋର୍ସ ରହିଛି, ଗୋଟିଏ କୋର୍ସ ଭିତରେ 3 ବ୍ଲକ ରହିବ, 4 ବ୍ଲକ, ଗୋଟିଏ ବ୍ଲକ ଭିତରେ 4 ୟୁନିଟ ରହିବ। ତ ସେଇ ଅନୁସାରେ ଆପଣମାନଙ୍କୁ କୋର୍ସର ଷ୍ଟ୍ରକ୍ଚର ଏମିତି, ଆଉ ଏଇ ଷ୍ଟ୍ରକ୍ଚର ଅନୁସାରେ ଆପଣମାନଙ୍କୁ ପ୍ରସ୍ତୁତ କରିବାକୁ ପଡିବ ବିଭିନ୍ନ କୋର୍ସ ଅନୁସାରେ। ତା ସହ ଆଉ ଗୋଟେ କଥା ମୁଁ କହିରଖେ, ଯଦି ବେଳେବେଳେ ଛାତ୍ରଛାତ୍ରୀଙ୍କ ପାଖରେ ବହି ଯେମିତି ସେମାନେ ନାମ ଲେଖିବା ପରେ ପରେ ସେମାନଙ୍କ ପାଖରେ ବହି ଆସି ପହଞ୍ଚିଲି ତେବେ ସେମାନଙ୍କୁ ବ୍ୟସ୍ତ ହେବାର ନାହିଁ। ସମସ୍ତେ ଆମ ପାଖରେ ସମସ୍ତଙ୍କ ପାଖରେ ବର୍ତ୍ତମାନ ମୋବାଇଲ ଉପଲବ୍ଧ, ତ ମୋବାଇଲ ସାହାଯ୍ୟରେ ଆମେ ଇଗ୍ନୋର ଯୋଉ ୱେବସାଇଟ ରହିଛି ସେ ୱେବସାଇଟରେ ଇ ଜ୍ଞାନ କୋର୍ସ ରହିଛି। ଇ ଜ୍ଞାନ କୋର୍ସରେ ଆମେ ଚାହିଁଲେ କେବଳ ଯେ ଆମେ ଯୋଉ କାର୍ଯ୍ୟକ୍ରମରେ ନାମ ଲେଖାଇଛେ ସେ କାର୍ଯ୍ୟକ୍ରମ ନୁହଁ, ଯେକୌଣସି ଯୋଉ 250 କାର୍ଯ୍ୟକ୍ରମ ରହିଛି ମୁଁ କହିଲି ସେଇ ପାଖାପାଖି ଆପଣ ଯେକୌଣସି କାର୍ଯ୍ୟକ୍ରମର ଷ୍ଟଡି ମେଟେରିଆଲ, ସବୁ ଷ୍ଟଡି ମେଟେରିଆଲ ଇଗ୍ନୋରେ ଉପଲବ୍ଧ, ଯାହାକି ଆମେ କହୁ ଓପେନ୍ ରିସୋର୍ସ। ତ ଯେକୌଣସି ମେଟେରିଆଲ ଆପଣମାନେ ଚାହିଁଲେ ତାକୁ ଡାଉନଲୋଡ କରିକି ନିଜର ଜ୍ଞାନ ବୃଦ୍ଧି ପାଇଁ ବା ନିଜର କାର୍ଯ୍ୟକ୍ରମ ସଫଳ ରୂପେ ଆପଣ ପାସ୍ କରିବା ପାଇଁ ତାକୁ ଆପଣ ମଧ୍ୟ ପଢିପାରିବେ।
ବହୁତ ଭଲ ପ୍ରୟାସ ମ୍ୟାଡମ। ଯୋଉମାନେ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯାଆନ୍ତି ସେମାନେ ପ୍ରାୟତଃ ଇଗ୍ନୋର ଷ୍ଟଡି ମେଟେରିଆଲ ଫଲୋ କରନ୍ତି। ତେବେ ମ୍ୟାଡମ ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ, ରି ରେଜିଷ୍ଟ୍ରେସନ କ'ଣ ତଥା ଗୋଟିଏ କୋର୍ସ ର ଭ୍ୟାଲିଡିଟି କେତେ ସମୟ ଯାଏ ଥାଏ ଇଗ୍ନୋର, ସେ ବିଷୟରେ କିଛି ସୂଚନା ଦେବେ? ଧନ୍ୟବାଦ। ରି ରେଜିଷ୍ଟ୍ରେସନ ହଉଛି ଇଗ୍ନୋରେ ଆପଣ ପ୍ରଥମ ଥର ଯେତେବେଳେ ନାମ ଲେଖାଉଛନ୍ତି ତାହା ହଉଛି ଆମର ଫ୍ରେସ୍ ଆଡମିସନ, କିନ୍ତୁ ଯେମିତି ବ୍ୟାଚଲର୍ସ ଡିଗ୍ରୀ ପ୍ରୋଗ୍ରାମ ପାଇଁ ଫାର୍ଷ୍ଟ ଇୟର ଆଡମିସନଟା ହଉଛି ଫ୍ରେସ୍ ଆଡମିସନ, ତାପରେ ଯେତେବେଳେ ସେମାନେ ସେକେଣ୍ଡ ଇୟର ପାଇଁ ଆଡମିସନ କରନ୍ତି ସେକେଣ୍ଡ ଇୟର ଆଡମିସନକୁ କୁହାଯାଏ ରି ରେଜିଷ୍ଟ୍ରେସନ। ଯେମିତି ବର୍ତ୍ତମାନ ଇଗ୍ନୋର ରି ରେଜିଷ୍ଟ୍ରେସନ ଚାଲିଛି, ଆଉ ବର୍ତ୍ତମାନର ରି ରେଜିଷ୍ଟ୍ରେସନଟା ଜାନୁଆରୀ 2023 ସେସନ ପାଇଁ ଚାଲିଛି। ଠିକ ସେମିତି ଯେମିତି ଆମର ଇଗ୍ନୋରେ ପରୀକ୍ଷା ହୁଏ 2 ଥର, ଜୁନ ମାସରେ ଥରେ, ଡିସେମ୍ବର ମାସରେ ଥରେ, ନାମ ଲେଖା ବ୍ୟବସ୍ଥା ମଧ୍ୟ 2 ଥର ହୁଏ, ଥରେ ଜୁଲାଇ ସେସନ ପାଇଁ, ଥରେ ଜାନୁଆରୀ ସେସନ ପାଇଁ। ଆଉ ବର୍ତ୍ତମାନ ଜାନୁଆରୀ ସେସନ ପାଇଁ ଆମର ରି ରେଜିଷ୍ଟ୍ରେସନ ଚାଲିଛି, ତା ସହ ଜାନୁଆରୀ ସେସନ ପାଇଁ ଆମର ଫ୍ରେସ୍ ଆଡମିସନ ମଧ୍ୟ ଚାଲିଛି। ତେଣୁ ପିଲାମାନେ ସେକେଣ୍ଡ ଇୟର ପ୍ରୋସେସ ଯେଉଁମାନେ ପୁଣି ଥରେ ଆଡମିସନ କରନ୍ତି, ବେଳେବେଳେ ଆପଣ ଠିକ କଥା ପଚାରିଛନ୍ତି, ଆକୁ କନଫ୍ୟୁଜନ ହେଇକି ପିଲା କୁହନ୍ତି ରି ଆଡମିସନ କରିବୁ, କିନ୍ତୁ ରି ଆଡମିସନ ନୁହଁ, ସେକେଣ୍ଡ ଇୟର ବା ଥାର୍ଡ ଇୟରରେ ଯେତେବେଳେ ଆପଣ ନାମ ଲେଖିବେ ତାକୁ ରି ରେଜିଷ୍ଟ୍ରେସନ କୁହନ୍ତି। ଆଉ ରି ରେଜିଷ୍ଟ୍ରେସନ ପାଇଁ ପିଲା ସେଇ ଅନଲାଇନରେ, କୁଆଡେ ଯିବା ବି ଦରକାର ନାହିଁ, ନିଜ ମୋବାଇଲରେ ଅନଲାଇନରେ ନିଜର ଏନରୋଲମେଣ୍ଟ ନମ୍ବର ଦେଇକି ସେମାନେ ରି ରେଜିଷ୍ଟ୍ରେସନ କରିପାରିବେ, ନିଜେ ଘରେ ବସି କରିପାରିବେ, କାହା ଉପରେ ନିର୍ଭର କରିବାର କିଛି ଆବଶ୍ୟକ ନାହିଁ। ତା ସହ ମୁଁ ସବୁ ଛାତ୍ରଛାତ୍ରୀଙ୍କୁ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ଇଗ୍ନୋର ଯୋଉ ଏକ ଫ୍ରେଣ୍ଡଲି ୱେବସାଇଟ ରହିଛି ସେ ୱେବସାଇଟ ଭିଜିଟ୍ କରନ୍ତୁ। ସେଇଠି ଆପଣ ଏକ୍ସାମ ଫର୍ମ ଫିଲ୍ଅପ୍ କରିପାରିବେ, ନାମ ଲେଖେଇ ପାରିବେ, ରି ରେଜିଷ୍ଟ୍ରେସନ କରିପାରିବେ, ଷ୍ଟଡି ମେଟେରିଆଲ ଡାଉନଲୋଡ କରିପାରିବେ। ପ୍ରିଭିୟସ୍ ଇୟର ଧରିନିଅନ୍ତୁ ମୁଁ ବର୍ତ୍ତମାନ ପରୀକ୍ଷା ଦେବାକୁ ଯାଉଛି ଜୁନ ମାସରେ, ଜୁନର ପରୀକ୍ଷା ଦେବା ପୂର୍ବରୁ ଗତ ଜୁନରେ କ'ଣ କ୍ୱେଶ୍ଚିନ୍ ଆସିଥିଲା, ତାପର ଡିସେମ୍ବରରେ କ'ଣ କ୍ୱେଶ୍ଚିନ୍ ଆସିଥିଲା, ତା ଆଗ ଜୁନରେ କ'ଣ କ୍ୱେଶ୍ଚିନ୍ ଆସିଥିଲା, ସବୁ କ୍ୱେଶ୍ଚିନ୍ ଇଗ୍ନୋର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସରେ ଡାଉନଲୋଡ ଅପସନରେ ଆପଣମାନେ ପାଇପାରିବେ। ତାକୁ ଦେଖିକି ନିଜକୁ ଭଲ ଭାବରେ ପ୍ରସ୍ତୁତ କରିକି ଆପଣ ପରୀକ୍ଷା ମଧ୍ୟ ଦେଇପାରିବେ। ତେଣୁ ଇଗ୍ନୋ ୱେବସାଇଟକୁ ଆପଣ ଭିଜିଟ୍ କଲେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ବହୁତ ସୁନ୍ଦର କଥା ସବୁ ଆମେ ଆଲୋଚନା କଲେ ମ୍ୟାଡମ। ତେବେ ଆପଣ ଆଜି ଯୋଉ କାର୍ଯ୍ୟକ୍ରମ ଶୁଣିବେ ମ୍ୟାଡମ, ଯୋଉମାନେ କିଛି ଏକାଡେମୀ କାଉନସିଲର ମଧ୍ୟ ରହୁଛନ୍ତି, ଆଉ ସେମାନଙ୍କୁ ଆପଣ କଣ ସନ୍ଦେଶ ଦେବେ, ପିଲାଙ୍କୁ ସେମାନେ କେମିତି ଟ୍ରିଟ କରିବେ, କ୍ଲାସ କେମିତି ନେବେ, ସେମାନଙ୍କ କର୍ତ୍ତବ୍ୟ କଣ ହବା ଦରକାର, ସେ ବିଷୟରେ କିଛି କହିବେ ମ୍ୟାଡମ? ନିଶ୍ଚିତ ରୂପେ ଯେତେ ଆମର ଏକାଡେମିକ କାଉନସିଲର ଅଛନ୍ତି ସମସ୍ତେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି, ଆଉ ସମସ୍ତଙ୍କୁ ମୁଁ ଏଇ କାର୍ଯ୍ୟକ୍ରମ ଜରିଆରେ ଅନୁରୋଧ କରିବି ଯେ ଯେମିତି ସେମାନେ ଆମର ଫେସ୍ ଟୁ ଫେସ୍ ମୋଡ଼ରେ ତାଙ୍କ ଛାତ୍ରଛାତ୍ରୀ ଯେଉଁମାନେ କଲେଜରେ ପାଠ ପଢାନ୍ତି ସେଇମାନେ ହିଁ ଇଗ୍ନୋର ଏକାଡେମିକ କାଉନସିଲର, ଯେଉଁମାନେ ଏକ୍ସପର୍ଟ ଡିଫରେଣ୍ଟ ଫିଲ୍ଡରେ ଡିଫରେଣ୍ଟ ସବଜେକ୍ଟରେ ସେମାନେ ଇଗ୍ନୋର ଏକାଡେମିକ କାଉନସିଲର। ତ ସେମାନେ ଯେହେତୁ ଇଗ୍ନୋରେ ଛାତ୍ରଛାତ୍ରୀ ଆଉ ୟୁନିଭର୍ସିଟି ଭିତରେ ଯଦି ଆମେ କହିବା ଗୋଟିଏ ବ୍ରିଜ, ସେଇ ବ୍ରିଜ ହଉଛନ୍ତି ଆମର ଏକାଡେମିକ କାଉନସିଲର। ସେମାନେ ପ୍ରାୟ ଷ୍ଟୁଡେଣ୍ଟସ ମାନଙ୍କ ସହ ରେଗୁଲାରଲି ଇଣ୍ଟରାକ୍ଟ କରିଥାନ୍ତି, ୟୁନିଭର୍ସିଟି ଆଉ ଛାତ୍ରଛାତ୍ରୀଙ୍କ ଭିତରେ ସବୁ ପ୍ରକାର ଇନଫର୍ମେସନ, ବେଳେବେଳେ ଶିକ୍ଷାର୍ଥୀ କେବଳ ପାଠପଢା ନୁହଁ, ପାଠପଢା ସହ ନାମ ଲେଖାଠୁ ଆରମ୍ଭ କରିକି ପରୀକ୍ଷା ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ଏକାଡେମିକ କାଉନସିଲରଙ୍କ ଠୁ ହିଁ ଇନଫର୍ମେସନ ସବୁ ନେଇଥାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ ଯେ ଆପଣମାନେ ଆପଣଙ୍କ ଶିକ୍ଷାର୍ଥୀ ରୂପେ ତାଙ୍କୁ ସେଇ ଭାବରେ ଆପଣେଇ ନେଇକି ସେମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ପାଖରେ ଯାହା ରହିଛି ତାଙ୍କୁ ପ୍ରଦାନ କରିବେ। ଆଉ ଯେହେତୁ ସେମାନଙ୍କ ପାଖରେ ସେମାନେ ପ୍ରାୟ ଡିଷ୍ଟାନ୍ସ ଲର୍ଣ୍ଣର ମାନେ ସେମାନେ ଲୋନ୍ଲି ଫିଲ୍ କରନ୍ତି, ରେଗୁଲାର ସେମାନେ ସମସ୍ତଙ୍କ ସହ ଇଣ୍ଟରାକ୍ସନ କରିପାରନ୍ତିନି, ତେଣୁ ସେଇ ଯୋଉ କ୍ଲାସରେ ସବଜେକ୍ଟର ଯୋଉ ହଟସ୍ପଟ୍ ଆପଣମାନେ କ୍ଲିଅର କରିବା ସହ ଯାହା ବି ଇଗ୍ନୋ ସମ୍ପର୍କିତ ଇନଫର୍ମେସନ ଆପଣମାନଙ୍କ ପାଖରେ ରହିଛି ଆଉ ଯାହା ସବଜେକ୍ଟରେ ଆପଣମାନଙ୍କର ଏକ୍ସପର୍ଟାଇଜ୍ ରହିଛି ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ସେଇ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରିକି ଯେମିତି ସେମାନଙ୍କର ଇଣ୍ଟରେଷ୍ଟକୁ, ମୋଟିଭେସନକୁ ଆପଣମାନଙ୍କ ଜରିଆରେ ସେମାନେ ତାକୁ ସଷ୍ଟେନ୍ କରିପାରିବେ, ତେଣୁ ଆପଣମାନେ ସେଇ ଦିଗରେ ପ୍ରୟାସ କରିବେ, ଏହା ମୋର ଅନୁରୋଧ। ଆଉ ଗୋଟେ ସନ୍ଦେଶ ମ୍ୟାଡମ, ସନ୍ଦେହ ରହିଛି ଆପଣଙ୍କୁ କିଛି କୋର୍ସରେ ଡିଜର୍ଟେସନ ପ୍ରିପେୟାର କରିବାକୁ ପଡିବ, ପ୍ରୋଜେକ୍ଟ ୱାର୍କ କରିବାକୁ ପଡେ, ଆଉ ସେ ସମୟରେ କିଛି ପିଲାଙ୍କ ମୁଁ ସନ୍ଦେହ ମୋଚନ ବି କରେ, କିନ୍ତୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ବା ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯୋଉ ଗାଇଡ ଆଲଟମେଣ୍ଟ ହୁଏ ତାର ପ୍ରୋସେସ କଣ ରହିଛି, ସେ ବିଷୟରେ କିଛି କହିବେ? ମୁଖ୍ୟତଃ ଆମର ଯେମିତି PGDRD, MARD ଆଉ ମାଷ୍ଟର ଇନ୍ ଏଜୁକେସନ, MBA, MCA ଏମିତି କିଛି କାର୍ଯ୍ୟକ୍ରମରେ ଆମର ପ୍ରୋଜେକ୍ଟ ରହିଛି, ସେମିତି ଜେଣ୍ଡର ଆଣ୍ଡ ଡେଭଲପମେଣ୍ଟ ଷ୍ଟଡିଜ୍ ସେଥିରେ ମଧ୍ୟ ରହିଛି। ତେବେ ଏହା ମୁଖ୍ୟତଃ ଆମ ଷ୍ଟଡି ସେଣ୍ଟର ଅଧ୍ୟୟନ କେନ୍ଦ୍ର ତରଫରୁ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଗାଇଡ୍ ଆଲଟମେଣ୍ଟ କରାଯାଏ।
बेले बेले शिक्षार्थी संख्या जदि अधिक थाए तेबे शिक्षा एकेडमिक काउंसिल जदि कम पड़ जांती तो सेते बेले सेतिके अलर्ट नकले मध्य आमर जो प्रोग्राम गाइड आ प्रोजेक्ट रो गोटे गोटे गाइड थाए से गाइड रे संपूर्ण भाव उल्लेख कर जड़े पर्सनालीटी कौ भाई जन एक्सपर्ट से एकेडमिक काउनसिलर हो पारे गाइड हो पारे से प्रोजेक्ट पर तो से अनुसार से बायोडाटा भी जदि आम पाख प्रपोजाल बायोडाटा पठेबे आम अप्रुवाल करके शिक्षार्थी प्रपोजाल को आम ग्रहण करू ता प्रोजेक्ट करने परमिशन इवालुएट कर प्रपोजाल कि प्रोजेक्ट रही जार प्रपोजाल से शिक्षार्थी मान रीजनल सेन्टर स्तर में प्रदान करने को पड़ता है आउ किसी से डीसी गोटे प्रोजेक्ट रही है डिप्लोमा इन अर्ली चाइल्डहुड केयर एंड एजुकेशन ताकि कौन सी गाइड दरकार ना कि प्रोजेक्ट रिपोर्ट को शिक्षार्थी मान दिल्ली पठेबा पड़े तेज ए विषय में संपूर्ण तथ्य बेले बेले शिक्षार्थी मैंने आमर से प्रोजेक्ट गाइड को देखते तो प्रोजेक्ट गाइड न देखिले आप प्रोजेक्ट को किपर भाव प्रस्तुत करेंगे कौ कौ स्टेप देखिए प्रस्तुत करेंगे गाइड अलॉटमेंट हेले शिक्षार्थी भूमिका रही प्रोजेक्ट गाइड को जदि थ पढ़ी नि ताको किपरि प्रस्तुत करिवे एकेडमिकली आउ एडमिनिस्ट्रेटिव से भितरे कोन संदेश रहिछि आपन पे जेमति प्रस्तुत करिया पे कोन फॉर्मेट रहिछि गाइड आपनगरो किए हबा दरकार किपरि गाइड चयन करिवे आउ प्रोजेक्ट प्रपोजल कोठी देबे प्रोजेक्ट रिपोर्ट कोठी कि देबे ए संपूर्ण तथ्य से माने सीटू पाइ परिवे किंतु ता सह भी जदि किछ असुविधा रहे तेबे आंचलिक केन्द्र बा अध्ययन केन्द्र सह भी जोगाजोग करि परिवे सेतिरे कोनसी असुविधा नै आउ सा जीवा पूर्व शेष प्रश्न रहबे मैडम जो पिला माने नुवार एडमिशन करिसेंती बा जो माने परीक्षा दबाकु जाउछेंती से माने प्राय त आपनकर लॉन्ग क्वेश्चन आसे किछि कांसर शॉर्ट क्वेश्चन मध्ये आसे जो लॉन्ग क्वेश्चन लेखिवार तरीका कोन होबा दरकार से विषय रे किछि सूचना दे मैडम अच्छा गोटे जिन सम कहे जेंति एज एन इवैल्यूएटर ऑफ इग्नो प्रोग्राम्स से पॉइंट ऑफ व्यू मु जदि कहबी आमे बेलेले खाता देखिया समय रे आमे देखु जे विभिन्न शिक्षार्थी एमिति भाबरे लेखन्ते जेंति गोटे एसे से माने लेखुचंती कौटि ना किसी सब हेडिंग थाए ना किसी पॉइंट थाए बेले बेले पिला क्वेश्चन रो क्वेश्चन भी लेखती केवल नंबर दे दिखती जहाँ मध्यम एमती भाव इवाल्युएटर देखने वाले पाखे जिते खाता थाए से अनुसार से नजर देखिए से माने को क्वेश्चन नंबर देखिकी से नंबर को देखला बेलू से मिस इंटरप्रिट हो जाए तेणु आपण मैंने जिते बेले भी जहाँ भी इग्नोर क्वेश्चन टर्म एंड एग्जामिनेशन मुख्यतः प्रिपेरेसन कर किसी शिक्षार्थी अच्छा दिटा कलर लेखती क्वेश्चन को गोटे कलर सब हेडिंग गोटे कलर कि बाध्यतामूलक नुह कि आपने जो थी लिखती मुख्यतः सब हेडिंग को आपड़ गोटे अंडरलाइन करदे पारती कि गोटे डिफरेन्ट कलर देवे तो इवालुएटर थे नजर में हटात पड़े जे ये भाव में मानते हाँ शिक्षार्थी से जाणी विभिन्न विषय आखि की मैंने को पॉइंट फोकस रही क्वेश्चन आंसर अनुसार आपत प्रेजेंट कर संपूर्ण जिनस को आपलुएटर पाखे पहुंचे पारे जदि आप प्रत्येक क्वेश्चन को केवल गोटे कौन सी प्रकार पॉइंट न रखी कौन सी सब हेडिंग न देखी आप एसे भाई लिखे ता इंटरेस्ट नई पारे आपण आशा कर मार्क आपंती तेणु तास बेले बेले क्वेश्चन को मिस इंटरप्रिट करती शिक्षार्थी तेणु क्वेश्चन रिस इंटरप्रिटेसन मु गोटे कथा कही रखे आपण जदि कंटेंट को मुख्यतः कंटेंट जहाँ यूनिट वाइज जो कंटेंट देची से कंटेंट को थरे आपण भल भाव जब देखिबे तबे आपण जानिपरिबे जे को जगह को क्वेश्चन को कंटेस्ट रे आसीची ताहले जेकि आपण ताको सुंदर भाव रे प्रिपरेशन करि परिबे आ प्रिपरेशन आपण रो जति के हिची ताको प्रेजेंटेशन समय रे टिके भाबी छथि जदि आपण करिबे निश्चित रूपे मिनिमम प्राय 60% मार्क शिक्षार्थी मैंने खूब कम प्रिपेरेसन आनीपारे जदि से परीक्षा देवा समय अटेंटिव छोट छोट कथा प्रति नजर देते बहुत बहुत धन्यवाद मैडम अनेक गुड़ी विषय में आलोचना कले अनेक शिक्षार्थी तथा एकेडमिक काउंसलर मैंने आज कार्यक्रम निश्चित भाव प्रेरणा पाई मैडम आज कार्यक्रम आम हृदय गभरतम प्रदेश को कृतज्ञता ज्ञापन करुचु आपरी समृद्ध हूँ आम कोरापुट माटी ना रोशन करंतु आपणको सुदीर्घ निरामय जीवन जापन रो कामना सह आजिरो कार्यक्रम को एठी सारछु मैडम वंदे उत्कल जननी जय जगन्नाथ धन्यवाद।